சாரம் பங்கோலங்கிரிம் யத்குருபாத்தமே பரமந்தமாதவம். அத ஸ்ரீமத்பகவத்கீதா நவமோத்தியாய ராஜவித்யா ராஜகுஹ யோக த்வாத்ரிம்சதி மந்திர 32. மாஹி பார்த்த வ்யபாஸ்ருத்ய ஜேபிஷ்யுஹ் பாபயோனயஃ ஸ்த்ரீயோ வைஷ்யாஸ்தத்ரா சூத்ரா ஏபி ஜந்தி பரம் கதம் கிம் புனர் ப்ரஹ்மணஃ புண்யா பகதா ராஜர்ஷயஸ்ததா அநித்யம் அசுகம் லோகம் இமம் ப்ராப்ய பஜஸ்வ மாம் மனமனா பவ மத பகதோ மத ஜாஜி மாம் நமஸ்குரு மாமை வர்ஷசி ஜுகுத்யேவ மாமை வைஷ்யசி ஜுகுத்யேவ ஆத்மானம் மத பராயண. பகவான் ஸ்ரீ ஸ்ரீ கிருஷ்ணச்சந்திர இ நவமாத்யாயரே அர்ஜுனங்கு கீதோபதேச பிரதான கரிவா காலரே பக்தி யோகர விபுல மகிமா ஸ்தாபன கரிச்சந்தி. எப்பரி பாவரே பக்தி யோகக்கு பகவான் உஜ்ஜ்வல கரிச்சந்தி ஜெ ஏதி அன்யன்ய சாதன பஜன் ତା ସମ୍ମୁଖରେ ସମ୍ପୂର୍ଣ୍ଣ ମ୍ଳାନ ହୋଇଯାଉଛନ୍ତି। ସୂର୍ଯ୍ୟ ଉଦୟ ହେଲେ ଯେପରି କୁଆ ତାରା ପ୍ରଭାତୀ ତାରା ଫିକା ଦେଖାଯାଏ, ନିସ୍ତେଜ ହୋଇଯାଏ, କ୍ରମେ କ୍ରମେ ଲିଭି ଲିଭି ଯାଏ, ତଦ୍ରୂପ ராஜவித்யா ஹரிபக்திக்கு பகவான் இவ்வளியா நிரூபண கரிச்சந்தி ஜா சம்முகரே அன்யன்ய சமஸ்த சாதன பஜன் ர மகத்துவ ନ୍ୟୁନବୋଧ ହେଉଛି। ଯେ ଶୁଣିବେ ସେମାନେ କହିବେ କାହିଁକି ଏଗୁଡ଼ାକ କରିବ, ଏ ଅଧ୍ୟାୟକୁ ଯେ ଶ୍ରବଣ କରିବେ ସେ କହିବେ ଯେ ଏଇ ତପସ୍ୟା ମନ୍ତ୍ର ଜପ ତପ ତୀର୍ଥ ଜ୍ଞାନ ଯଜ୍ଞ ଇତ୍ୟାଦି କାହିଁକି କରିବ। ଏଠି ବିଚାର କଲେ ଅନୁଭବ ହୁଏ ପ୍ରକୃତରେ ଯେଉଁମାନେ ଭକ୍ତି ଯୋଗର ମହିମା ଜାଣନ୍ତି ଏଗୁଡ଼ିକ କରନ୍ତି ନାହିଁ, ଏଗୁଡ଼ିକ କରନ୍ତି ନାହିଁ। ଯେଉଁମାନେ ଜାଣିନାହାନ୍ତି ଭକ୍ତିର ମହିମା ସେମାନେ ହିଁ ଆଚରଣ କରନ୍ତି। ଦାନ ଧ୍ୟାନ ତ୍ୟାଗ ତପସ୍ୟା ତୀର୍ଥ ଜପ ଇତ୍ୟାଦି ସାଧନ ଗୁଡ଼ିକ
ସେମାନେ ହିଁ ଆଚରଣ କରନ୍ତି ଆଗ୍ରହ ସହକାରେ, ନିଷ୍ଠା ସହକାରେ, ବିପୁଳ ଭାବରେ, ଯେଉଁମାନେ ଭକ୍ତି ନାମକ ଏକ ଏ ରାଜବିଦ୍ୟାର ମହତ୍ଵ ଉପଲବ୍ଧି କରିପାରିନାହାନ୍ତି ସେମାନେ ଆଚରଣ କରନ୍ତି। ନଚେତ୍ ଭକ୍ତିର ମହିମା ଜାଣିଥିବା କୌଣସି ଭକ୍ତଟି ଏସବୁଗୁଡ଼ିକ ଆଚରଣ କଲା ସେମିତି ଦେଖାଯାଉନି, ଦେଖାଯାଉନି, କମ୍ ଦେଖାଉଛି। ହଁ, କୌଣସି ଭକ୍ତ ଏଇ ଅନୁଷ୍ଠାନ ଗୁଡ଼ିକୁ ବିରୋଧ କରିନାହାନ୍ତି, କୋଉଠି ଦେଖାଯାଉନି ଯେ କଲେ। ଆମର ଚିନ୍ତାଧାରା ଟିକେ ଅଲଗା ତ, ମାୟାବଦ୍ଧ, ଆମକୁ ଭାବୁଛି କଣ ଅନୁଭବ ହଉଛି, ଭକ୍ତି ଜ୍ଞାନ ଥିବା ବ୍ୟକ୍ତିମାନେ ଏଗୁଡାକୁ ତୁଚ୍ଛ ଜ୍ଞାନ କରନ୍ତି, ବିରୋଧ କରନ୍ତି, ଏଗୁଡା କରିବାକୁ ହବନି ବୋଲି। ନା ନା, ତା ନୁହେଁ, କର କର ବୋଲି କହନ୍ତି। ଅଦ୍ଭୁତ କଥା, କି ତମେ ତ ଜାଣୁଛ ଭକ୍ତିର ମହାନ ମହିମା ଏପରି, ଆଉ କାହିଁକି ତାକୁ କର କର ବୋଲି କହୁଛ? କଣ ତା ଭିତରେ ରହସ୍ୟ ଥିବ? ଇଏ ଭକ୍ତି ତ ରାଜଗୁହ୍ୟ, ତାକୁ ଜାଣିପାରୁନାହାନ୍ତି ଲୋକେ, ଆଉ ଭକ୍ତକୁ କେମିତି ଆମେ ଜାଣି ପକେଇବା ଯେ ତାର ଆଚରଣ ନିର୍ଣ୍ଣୟ କରିଦବା? ଆମ ଭଳିଆ ଆମେ ଭାବିବା ନା ଆଉ କଣ? ଭଗବାନ ଯାହା କହିଛନ୍ତି ନବମ ଅଧ୍ୟାୟରେ, ସେ କେବଳ ମାଂ ଭଜସ୍ୱ ଏତିକି ତା ଭିତର ତାତ୍ପର୍ଯ୍ୟ ଅନୁଭବ ହଉଛି। ଯେପରି ଗୀତାରେ କୁହାଗଲା, ଶ୍ରୀମଦ ଭାଗବତରେ ଭଗବାନ ସୁଖଦେବ ଗୋସ୍ୱାମୀ ମଙ୍ଗଳାଚରଣ କରୁଛନ୍ତି, ବ୍ୟାସ ମଙ୍ଗଳାଚରଣ କରୁଛନ୍ତି, ସୁଖ ଆସିନାହାନ୍ତି ଯେତେବେଳକୁ, ବ୍ୟାସଦେବ ମଙ୍ଗଳାଚରଣ କରୁଛନ୍ତି। ଧର୍ମ ପୃଚ୍ଛିତ କୈତୁବତ୍ର ପରମ ନିର୍ମତ୍ସରାଣାମ ସତାଉ ବେଦ୍ୟଂ ବାସ୍ତବ ବସ୍ତୁ ମାତ୍ର ଶିବଦଂ ତାପତ୍ରୋନ୍ମୂଳନମ ଶ୍ରୀମଦ ଭାଗବତେ ମହାମୁନିକୃତେ କିମ୍ବା ପରେରୀଶ୍ୱର ସଦ୍ୟ ହୃଦୟ ବରୁଧ୍ୟତିତ୍ର କୃତିଭି ଶୁଶ୍ରୁଷୁଭି ତତ୍କ୍ଷଣାତ୍। ଶ୍ରୀମଦ ଭାଗବତଙ୍କର ମହିମା ଗାନ କରିବାକୁ ଯାଇ ମଙ୍ଗଳାଚରଣରେ, ଏଇଟା ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ, ମଙ୍ଗଳାଚରଣ ତ୍ରିବିଧ, ନମସ୍କାରାତ୍ମକ, ଆଶୀର୍ବାଦାତ୍ମକ ଓ ବସ୍ତୁ ନିର୍ଦ୍ଦେଶାତ୍ମକ, ତିନି ପ୍ରକାରର ଯେଉଁ ମଙ୍ଗଳାଚରଣ ଆମେ ବସୁଛୁ। ମଙ୍ଗଳାଚରଣ କହିଲେ କଣ? ଆମେ ଯେଉଁ ପ୍ରଥମେ ଶ୍ଳୋକ ତକ ଗାଉଛୁ, ପାଠ ଆରମ୍ଭ କରିବା ପୂର୍ବରୁ ଯେଉଁ ଶ୍ଳୋକ ତକ ଗାଉଛେ ତାକୁ ମଙ୍ଗଳାଚରଣ କୁହାଯାଏ, ପ୍ରାୟ ସମସ୍ତେ ଜାଣିଛନ୍ତି। ଏଠି ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ, କୋଉ ବସ୍ତୁକୁ ନିର୍ଦ୍ଦେଶ କରୁଛନ୍ତି? ହ ନା, ଶ୍ରୀମଦ ଭାଗବତେ ଏଇ ବସ୍ତୁଟି ତୃତୀୟ ପଙ୍କ୍ତିରେ ପାଦରେ ଅଛନ୍ତି। ଧର୍ମ ପୃଜିତ କୈତୁବତ୍ର ପରମ ନିର୍ମତ୍ସରାଣାମ ସତାମ ବେଦ୍ୟଂ ବାସ୍ତବ ବସ୍ତୁ ମାତ୍ର ଇତ୍ୟାଦି ଶ୍ରୀମଦ ଭାଗବତେ ମହାମୁନିକୃତେ। ଭାଗବତ କୁ ଭାଗବତ? ନ ବ୍ୟାସଙ୍କ ରଚିତ ଭାଗବତ ମହାମୁନିକୃତେ, ଶ୍ରୀମଦ ଭାଗବତେ ମହାମୁନିକୃତେ। ସେଠି ଗୋଟିଏ କଥା ଲେଖିଲେ କିମ୍ବା ପରେ ଆଉ କୋଉ ଶାସ୍ତ୍ରକୁ କାହିଁକି ଯିବ? ଆଉ କୋଉ ଶାସ୍ତ୍ରକୁ କାହିଁକି ଯିବ? ଯଦି ଭାଗବତ ଧଇଲ ଆଉ କୌଣସି ଶାସ୍ତ୍ରକୁ ଯାଅ ନା। କିମ୍ବା ପରେ
କିମ୍ବା କଣ ଦରକାର ଅଛି, ଅପରେଇ ଶାସ୍ତ୍ରେଇ କେଉଁ ପ୍ରୟୋଜନ? ଯଦି ଶ୍ରୀମଦ୍ ଭାଗବତ ଅଧ୍ୟୟନ କରୁଛ ଆଗୁଣୁ ସେ ଶାସ୍ତ୍ରର ଆବଶ୍ୟକତା ନାହିଁ। ଶ୍ରୀମଦ୍ ଭାଗବତେ ମହାମୁନି କୃତେ କିମ୍ବା ପରେ ଈଶ୍ୱର, ଏଇ ଈଶ୍ୱର ଶବ୍ଦଟା ଆର ଲାଇନ୍ରେ ଚତୁର୍ଥ ପାଦକୁ ଯିବ, ସେ ପଦଟା ଶେଷ ପାଦର, ଏ ପାଦ ଆମେ ଯୋଉଟା କହୁଛେ ୟାର ଅଙ୍ଗ ସେଇଟା ନୁହେଁ। କିମ୍ବା ପରେ କି ତୃତୀୟ ପାଦ ସରିଲା। ଶ୍ରୀମଦ୍ ଭାଗବତେ ମହାମୁନି କୃତେ ବ୍ୟାସକୃତ ଶ୍ରୀମଦ୍ ଭାଗବତ ପାଠ କଲେ ଅନ୍ୟ ଶାସ୍ତ୍ରର କଣ ଆବଶ୍ୟକ କିମ୍ବା କଣ ଫାଇଦା, ଆଉ କଣଟେ ପାଇବ ସେଥିରୁ? କିମ୍ବା ପରେ କାହିଁକି ଆଜ୍ଞା? ନା ଈଶ୍ୱର ସଦ୍ୟ ହୃଦି ଅବରୁଦ୍ଧତେ, ଯିଏ ଶ୍ରୀମଦ୍ ଭାଗବତ ପାଠ କରନ୍ତି, ଅଧ୍ୟୟନ କରନ୍ତି, ଶ୍ରବଣ କରନ୍ତି, ବିଶ୍ଳେଷଣ କରନ୍ତି, ଅନ୍ୟମାନଙ୍କୁ ଶୁଣାନ୍ତି, ନିଜେ ଶୁଣନ୍ତି, ପୂଜା ଅର୍ଚ୍ଚନା କରନ୍ତି ଶ୍ରୀମଦ୍ ଭାଗବତକୁ, ସେମାନଙ୍କ ହୃଦୟରେ ଭଗବାନ ବାନ୍ଧି ହେଇକିରି ପଡ଼ିଥାନ୍ତି। ଆମକୁ ଶାସ୍ତ୍ର କଣ ଆବଶ୍ୟକ କି? ଭଗବାନଙ୍କୁ ଦର୍ଶନ କରିବାକୁ। କିନ୍ତୁ ଯଦି ବନ୍ଧା ହେଇକିରି ପଡ଼ିଛନ୍ତି ସେଠି ଦର୍ଶନ ଆଉ କଣ ଆବଶ୍ୟକ? ତୋ ଘରେ ତ ବନ୍ଧା ହେଇ ପଡ଼ିଛନ୍ତି, ନାରଦ କହିଲେ ଭଗବାନଙ୍କୁ ବାନ୍ଧିକିରି ଘରେ ରଖିଛ ସ୍ନେହରେ, ଆମେ ଛୋଟିଆ ଛୋଟିଆ ଲୋକ ବୋଲି ଭାବୁଛନ୍ତି ଦୃଷ୍ଟିର ନାଇଁ, ତମ ଦ୍ୱାରେ ପଡ଼ିଛୁ ବୋଲି କାହିଁକି ତମ ଦ୍ୱାରେ ପଡ଼ିଛୁ, ତମ ଦ୍ୱାରେ କାହିଁକି ପଡ଼ିଛୁ? ଏଇ ଯେତକ ଋଷି ଦେଖୁଛ, ମୁଁ ମଧ୍ୟ ହୁଏ ତା ଭିତରେ, ନାରଦ କହୁଛନ୍ତି ଆମକୁ ସବୁ ତମେ ଅତି ଛୋଟ ଜ୍ଞାନ କରୁଛ ନାଇଁ, ଆମେ ସାଧାରଣ ଗୋଟିଏ ମାଛି ପିମ୍ପୁଡ଼ି ଭଳିଆ ଜନ୍ତୁ, ଆମେ କୋଉ ସ୍ତରର ଲୋକ, ଆମର କଣ ଆବଶ୍ୟକ, ଆମର କଣ ଅଭାବ? ପ୍ରକୃତରେ ଏଗୁଡ଼ାକ ଭଗବାନଙ୍କ ସ୍ଥାନର ଲୋକ, ସେମାନେ ଆସିକିରି ପଡ଼ିଛନ୍ତି ଯୁଧିଷ୍ଠିରଙ୍କ ଦ୍ୱାରେ କାହିଁକି? ନା ଭଗବାନଙ୍କୁ ବାନ୍ଧିକିରି ଘରେ ରଖିଛନ୍ତି, ତାଙ୍କ ଘର ଛାଡ଼ିକିରି ଭଗବାନ କୁଆଡ଼େ ଯାଇପାରୁନାହାନ୍ତି, ତାଙ୍କ ଘର ଛାଡ଼ିକିରି ଯାଇପାରୁନୁ। ଯଦି ଅଳି କରି କହିଲେ ପାଣ୍ଡବ ପାଞ୍ଚଜଣ, କି ମା କୁନ୍ତୀ କହିଦେଲେ, କି ଦ୍ରୌପଦୀ କହିଦେଲେ ବୋଧେ, ନା ନା କୃଷ୍ଣ ଆପଣ ଯାଆନ୍ତୁ ନେଇଲେ, ଆଉ ଚାରି ଦିନ ଯାଉ ରହିଯାଆନ୍ତୁ, କାମ ଅଛି, ରହନ୍ତୁ ଆପଣ, ଟିକେ ଅଳି କରିକିରି ଯଦି ଆଦର କରି କହିଦେଲେ ଘୁଞ୍ଚିକରି ଯାଇପାରିବନି, ସିଏ ଘୁଞ୍ଚିକରି ଏମାନଙ୍କ କଥାକୁ ଏଡ଼େଇ ଯାଇପାରିବନି। ଏଇ ଭଳିଆ ତାଙ୍କ ଘରେ ବାନ୍ଧି ହେଇଛନ୍ତି ବୋଲି ତାଙ୍କ ଦ୍ୱାରେ ଏମୁନିରୁ ସେମାନେ ସମସ୍ତେ ପଡ଼ିଛନ୍ତି ବୋଲି କହୁଛନ୍ତି। ଠିକ ସେଇଭଳିଆ ଶ୍ରୀମଦ୍ ଭାଗବତଙ୍କୁ ଯିଏ ଅଧ୍ୟୟନ କରିବେ, ଅନୁଶୀଳନ କରିବେ, ଭଗବାନ ତାଙ୍କ ହୃଦୟରେ ବାନ୍ଧି ହେଇକିରି ପଡ଼ିଥାନ୍ତି। ଅନ୍ୟ ଶାସ୍ତ୍ରକୁ ଯିବା ଦରକାର କଣ? ଶାସ୍ତ୍ରକୁ ଯାଉ ଆମେ ଭଗବାନ ଖୋଜି, ଭଗବାନ କି ପଦାର୍ଥ ଖୋଜି, କିନ୍ତୁ ଯାହା ଘରେ ବନ୍ଧା ହେଇକିରି ପଡ଼ିଛନ୍ତି ସେଟା ଖୋଜିବାକୁ ଯିବୁ ପଡ଼େ। ଯେପରି କହୁଛନ୍ତି କିମ୍ବା ପରେ, ଗୋଟେ ଶ୍ଳୋକ ସେଠି ମିଳୁଛି ତଦ୍ରୂପ, ଏଠି ମଧ୍ୟ ଭଗବାନ କହୁଛନ୍ତି ଏ ଗୀତା ଯେ ଭକ୍ତି, ଭକ୍ତି ଟିକେ ଲାଭ କଲା ପରେ ଅନ୍ୟ ସାଧନର କି ଆବଶ୍ୟକତା ଅଛି, କି ଆବଶ୍ୟକତା ଅଛି? ପ୍ରାରମ୍ଭ କାଳରେ ଆମେ ଆଲୋଚନା କରିଥିଲେ ଶ୍ରୀମଦ୍ ଭଗବତ ଗୀତା ଏକ ଶାସ୍ତ୍ର, ଅତି ଛୋଟ, ଅତି ଛୋଟ, ୟାଙ୍କଠୁ ଛୋଟ ଆଉ କେହି ନାହାନ୍ତି, ୟାଙ୍କଠୁ ଛୋଟ ଆଉ କେହି ନାହାନ୍ତି। ପଞ୍ଚଦଶୀ ବୋଲି ଗୋଟିଏ ଶାସ୍ତ୍ର ମିଳୁଛନ୍ତି ଯେ 15ଟି ଅଧ୍ୟାୟ, ସେ 15ଟି ଅଧ୍ୟାୟ ତେବେ ଗୀତା ଭଳିଆ ଭଗବାନଙ୍କ ମୁଖ ନିଶ୍ରୁତ ନୁହେଁ। ଶଙ୍କରପନ୍ଥୀ କୌଣସି ମହାତ୍ମା ସନ୍ନ୍ୟାସୀ ପ୍ରବର ପରମ ବିଜ୍ଞ ବ୍ରହ୍ମଜ୍ଞାନ ସମ୍ପନ୍ନ ତାଙ୍କ ରଚିତ ପଞ୍ଚଦଶୀ, ଭାଗବତ ମୁଖ ନିଶ୍ରୁତ ନୁହେଁ, ଛୋଟ। ଏବଂ ପଞ୍ଚଦଶୀ
ଗୀତାଙ୍କ ତୁଲ୍ୟ ଏକ ଶାସ୍ତ୍ର ନୁହନ୍ତି। ଶାସ୍ତ୍ର କ'ଣ କ'ଣ ଆମେ ଯାହା ଆଲୋଚନା କରିଆସିଛେ ପୂର୍ବରୁ, ଯେକୌଣସି ସଂସ୍କୃତ ଲେଖା ଶାସ୍ତ୍ର ନୁହେଁ। ଆଉ ଶାସ୍ତ୍ର କିଏ ସେ ଯେ ଶାସନ କରିବାର କ୍ଷମତା ରଖନ୍ତି, ଜୀବ ଉପରେ ଯେ ଶାସନ କରନ୍ତି, ନା କରିବୁ କହ ତୁ କର। ଶାସ୍ତ୍ର ଭିତରେ ଆମେ ପୂର୍ବେ ଆଲୋଚନା କରିଛେ, ଆଉ ଟିକେ ଦେଖିବା, ଖାଲି ପଦେ ପଦେ କହିଦେବା। ଚାରି ବେଦ, ଦଶ ଉପନିଷଦ, ଷଠ ସନ୍ଦର୍ଭ ଷଠ ଦର୍ଶନ, ଚାରି ଉପବେଦ, ଅଷ୍ଟାଦଶ ମହାପୁରାଣ, ଅଷ୍ଟାଦଶ ଅତି ପୁରାଣ, ଅଷ୍ଟାଦଶ ଉପପୁରାଣ, ରାମାୟଣ, ମହାଭାରତ, ଏତିକି ତ ଶାସ୍ତ୍ର କହିଲେ ଏତିକି। ଇଦମ୍ବା ଅରେଶ୍ୟ ମୈତ୍ରେୟୀ ମହତଭୂତସ୍ୟ ନିଶ୍ୱସିତମ ଏତତ୍ ଋଗ୍ବେଦ ସାମବେଦ ଯଜୁର୍ବେଦ ଅଥର୍ବାଙ୍ଗିରସ ଇତିହାସ ପୁରାଣଞ୍ଚ, ଏତିକି ତ ହେଉଛନ୍ତି ଶାସ୍ତ୍ର। ୟା ବାଦେ ଆଉ ଯାହା ଆମେ ଧର୍ମଗ୍ରନ୍ଥ ପାଇବା, ତାହା ଏ ଶାସ୍ତ୍ରର ଯଦି ପୂର୍ଣ୍ଣ ଅନୁକରଣ କରୁଥିବେ, ଶାସ୍ତ୍ର ତୁଲ୍ୟ ବୋଲି ଗ୍ରହଣ କରାଯାଏ। ହଁ, ଇଏ ମଧ୍ୟ ଶାସ୍ତ୍ର, କାହିଁକିନା ସେଇ କଥାଟା ହିଁ ଥରେ ସରଳ କରି କୁହାଯାଇଛି। ସେଇ କଥାଟା ଯଦି ଗୀତାର ଅନୁବାଦକୁ ଭାଷ୍ୟ ଆକାରରେ ଲେଖିଦେଲେ, ସେଟାକୁ ମଧ୍ୟ ଆମେ ଗୀତା ବୋଲି କହୁ, ସେଇଭଳିଆ ଏତିକି ଶାସ୍ତ୍ର। ଏବଂ ଶ୍ରୀମତ ତନ୍ମଧ୍ୟରେ ୟାଙ୍କଠୁ ଆଉ ଛୋଟ ଶାସ୍ତ୍ର କିଏ ନାହାନ୍ତି। ଆମେ ତାଙ୍କୁ କହିଥିଲେ କ'ଣ, ଏଇ ଶ୍ରୀମଦ ଭଗବତ ଗୀତା ରତ୍ନ ସମ୍ପୁଟିତ ନ୍ୟାୟରେ ରଚିତ, ରତ୍ନ ସମ୍ପୁଟିତ ନ୍ୟାୟରେ ତିଆରି ହେଇଛି, ରତ୍ନ ସମ୍ପୁଟିତ ନ୍ୟାୟ। ଆମେ ଯେଉଁ ନ୍ୟାୟ କଥା ଅନେକ ସମୟରେ କହୁ, ରତ୍ନ ସମ୍ପୁଟିତ ନ୍ୟାୟ କହିଲେ କ'ଣ, ରତ୍ନଟିଏ ଯଦି ଆମେ ମୋତିଟିଏ କି ମାଣିକ୍ୟଟିଏ କି ପ୍ରବାଳଟିଏ କି ନେଲମଟିଏ 4-5 ଲକ୍ଷ ଟଙ୍କା ଦେଇ କିଣିଲେ, କି ମୁଦିଟିଏ ହୁଏ ମ 2-3 ହଜାର ଦେଇକିରି କିଣିଲେ, ତାକୁ ଆମେ କେମିତି ରକ୍ଷା କରୁ, ଗୋଟିଏ ଫରୁଆ ଭିତରେ ରକ୍ଷା କରୁ। ଫରୁଆ କହିଲେ କ'ଣ, ଫରୁଆ ଶବ୍ଦଟା ଆମର ଶୁଦ୍ଧ ଓଡ଼ିଆ ଶବ୍ଦଟା, ପିଓର ଓଡ଼ିଆ। ସମ୍ପୁଟ କହିଲେ ସଂସ୍କୃତ, ସମ୍ପୁଟ ଶବ୍ଦର ଅର୍ଥ ଯାହା, ଫରୁଆ ଶବ୍ଦର ଅର୍ଥ ସେୟା। ଫରୁଆ କ'ଣ, ମା ମାନେ କହନ୍ତି ସିନ୍ଦୁର ଫରୁଆ, ଗୋଟିଏ ଫାଳ ତଳେ ଥିବ ଆଉ ଗୋଟିଏ ଫାଳ ଉପରୁ ଢାଙ୍କୁଣି ଦିଆ ହବ, ଏଇଭଳିଆ ଏକ ପଦାର୍ଥକୁ ସମ୍ପୁଟ କୁହାଯାଏ, ଫରୁଆ କୁହାଯାଏ। ସେଟା ସୁନାରେ ତିଆରି ହଉ, ରୂପାରେ ତିଆରି ହଉ, ଲୁହାରେ ତିଆରି ହଉ, ଟେଣରେ ତିଆରି ହଉ, ତମ୍ବାରେ ତିଆରି ହଉ, ପ୍ଲାଷ୍ଟିକରେ ତିଆରି ହଉ, କାଠରେ ତିଆରି ହଉ, ମାଟିରେ ତିଆରି ହଉ, ଫରୁଆ। ଆଗେ କାଠରେ ସେଗୁଡ଼ାକ ଆମର ସବୁ ବେଶୀ ପ୍ରଚଳନ ଥିଲା, ଅନ୍ୟ ଧାତୁରେ ଏତେ ପ୍ରଚଳନ ନଥିଲା। ଏଇଥିରେ ମଧ୍ୟରେ ଅନ୍ୟାନ୍ୟ ଧାତୁ ହଉଥିଲା, ଏଇଥିରେ ସବୁକୁ ଟପିକିରି ପ୍ଲାଷ୍ଟିକ ଆଗେଇଛି, ସମସ୍ତଙ୍କୁ ଟପିକିରି। ତ ଆମେ ସେଇଥିରୁ ଗୋଟିଏ ରତ୍ନଟି ଆମେ ସେଇଭଳିଆ ଗୋଟିଏ ଫରୁଆ ଭିତରେ ରଖୁ, ବିନା ଫରୁଆରେ କେହି ରତ୍ନ ରଖନ୍ତି ନାହିଁ। ସୁନାର ହାରଟିଏ କିଏ ସେ କାନ୍ଥରେ ଥିବା କଣ୍ଟା ବାଡ଼ା ହେଇଛି ତା ଦେହରୁ ଓହ୍ଲେଇ ଦେଇକିରି ଯାଆନ୍ତିନି, ଏଠି ଥାଉ। ସୁନାର ହାରଟିଏ ଗାଧେଇବାକୁ ଯେତେ ବେକରୁ ଗାଧିଲେ କଣ୍ଟା ବାଡ଼ିଆ ହେଇଛି କାନ୍ଥରେ, ସେଠି ଓହ୍ଲେଇ ଦେଇକିରି ଯାଆନ୍ତି କିଏ? ସମ୍ପୁଟ ଭିତରେ ବା ଫରୁଆ ଭିତରେ ସମସ୍ତେ ରକ୍ଷା କରନ୍ତି। ତେଣୁ ରତ୍ନ ସମ୍ପୁଟିତ ନା, ରତ୍ନ ଯେପରି ସମ୍ପୁଟ ମଧ୍ୟରେ ସମ୍ପୁଟିତ ହୁଏ, ଫରୁଆ ଭିତରେ ସୁରକ୍ଷିତ ରହେ, ଠିକ ସେଇଭଳିଆ ରତ୍ନ ସମ୍ପୁଟ ନ୍ୟାୟରେ ଲେଖା ଯା ଭିତରେ କ'ଣ ଗୋଟେ ମଣି ଅଛି, କ'ଣ ଗୋଟେ ମାଣିକ୍ୟ ଅଛି, କିମ୍ବା ବୈଦୁର୍ଯ୍ୟ ଅଛି, ତ ଯାହା ସମ୍ପୁଟ ଭିତରେ ରଖାହେଇଛି, ଭଗବାନ ତାକୁ ଡିବା ଭିତରେ ରଖିଛନ୍ତି ବଡ଼ ଯତ୍ନରେ। କ'ଣ ସେ ଡିବା ହ, ସେଠି ତାକୁ ତିନି ଭାଗ କରିଦେଇଛନ୍ତି, ଗୀତାକୁ ତିନି ଭାଗ କରିଦେଇଛନ୍ତି। ତ
ତଳେ ଗୋଟିଏ ଫାଳ, ଛଅ ଅଧ୍ୟାୟ ପ୍ରଥମ ଛଅ ଅଧ୍ୟାୟ, ଉପର ଫାଳ ଢାଙ୍କୁଣୀ ଶେଷ ଛଅ ଅଧ୍ୟାୟ ତେରରୁ ଅଠର, ଏକରୁ ଛଅ ପ୍ରଥମ ଛଅ ଅଧ୍ୟାୟ ତଳ ଫାଳ ଫରୁଆର ବିବାର, ତେର ଚଉଦ ପନ୍ଦର ଷୋହଳ ସତର ଅଠର, ଏଇ ଛଅ ଅଧ୍ୟାୟ ଶେଷ ଛଅ ଅଧ୍ୟାୟ ଉପର ଫାଳ ଢାଙ୍କୁଣୀ, ମଝିରେ କଣ ରହିଲା ନା ମଝିରେ ରତ୍ନ ରହିଲା, ତଳ ଫାଳୁଟି ଉପର ଫାଳୁଟି ଅଛି, ମଝିରେ ରତ୍ନ ରହିଲା। ହଁ, ସେ ରତ୍ନ କେମିତି ରହିଲା ନା ସେ ରତ୍ନ ବେଙ୍ଗି, ସେ ବି ଛଅ ଅଧ୍ୟାୟ, କିନ୍ତୁ ରତ୍ନ କାହିଁ ଭିତରେ ଛଅଟା ରତ୍ନ ଅଛି ନା ନା ଛଅଟା ରତ୍ନ ନାହିଁ, ରତ୍ନ ଗୋଟିଏ ଯେ ତମେ ଯେତେବେଳେ ଅଳଙ୍କାରଟି ରଖୁଛ କି ଅନ୍ୟ ଗୁଡ଼ିକ, ତାପରେ କୁସନଟିଏ, ସେ କୁସନ ଉପରେ ଫେରେ ଗୋଟେ ଝିଲମିଲିଆ କନାଟିଏ, ତାପରେ ନାଲି ରଙ୍ଗର କାଗଜଟିଏ, ତା ଭିତରେ ଅଳଙ୍କାରଟି ଗୁଡ଼େଇକି ରଖାହେଇଛି ନାଇଁ କି, ଏସବୁ ଜିନିଷ ଗୁଡ଼ିକ ଆମେ ପାଉଛେ। ଆମେ ଦୋକାନରୁ ଗୋଟେ କିଣି ଆଣିବା, ଫିଟେଇକି ଦେଖିଲେ ନାଲି କାଗଜ ଟିକେ କରି ଗୁଡ଼ା ହେଇଥିବ, ଆଜିକାଲି ଆଉ ନାନା ପ୍ରକାରର କିସମ ହେଲାଣି, ଆଗେ ଏଇଟା କରୁଥିଲେ, ସେ ଆଉ ଗୋଟିଏ କଥାରେ କୋମଳ ଜିନିଷ ଉପରେ ଥିବ, ସେ ଗୋଟିଏ କୁସନ ଭିତରେ ଥିବ, ଏସବୁଗୁଡ଼ିକ ଡିବା ଭିତରୁ ଆମେ ପାଇବା। ସେଇଭଳିଆ ରତ୍ନକୁ ଯତ୍ନ କରି ବିଭିନ୍ନ ପଦାର୍ଥରେ ଆବଦ୍ଧ କରି ସମ୍ପୁଟ ଭିତରେ ରଖିଲା ଭଳିଆ ଛଅଟି ଅଧ୍ୟାୟ ଭିତରେ ରତ୍ନ ରହିଥିଲେ ମଧ୍ୟ ମୁଖ୍ୟ ରତ୍ନ କିଏ, ଅସଲ ରତ୍ନ କିଏ ନା ନବମ ଅଧ୍ୟାୟ ରାଜବିଦ୍ୟା ରାଜଭୋଜ, କାହିଁକି ନା ଏକଦମ ମଝିରେ ଅଛି, ଅଠର ଅଧ୍ୟାୟର ଏକଦମ ମଝିରେ ଅଛି ନବମ ଅଧ୍ୟାୟ, ନବମ ଅଧ୍ୟାୟ ଠିକ ମଝିରେ, ଇଆଡ଼େ ନଅଟି ଇଆଡ଼େ ଆଠଟି ତଳକୁ, ଉପରକୁ ନଅଟି, ଇଏ ସ୍ୱୟଂ ନବମ, ଇଏ ସ୍ୱୟଂ ନବମର ପ୍ରଥମ ଆଲୋଚନାକୁ ଆମେ ଯଦି ଛାଡ଼ିଦବା, ମଝିରେ ଯୋଉ ଦି ଚାରୋଟି ଶ୍ଳୋକ ଆମେ ଘାଣ୍ଟୁଛେ ଦୁଇ ମାସ ହେଲା, ଯୋଉ ଦି ଚାରୋଟି ଘାଣ୍ଟୁଛେ କୋଉଠୁ, ଅପିଚେତ ସୁଦୂରାଚାର ଭଜତେ ମାଂ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସହ କ୍ଷେପ୍ରଂ ଭବତେ ଧର୍ମାତ୍ମା ଶାଶ୍ୱତ ଶାନ୍ତି ନିଗଚ୍ଛତି କୌନ୍ତେ ଅପ୍ରତିଜାନି ହିଁ ନମେ ଭକ୍ତ ପ୍ରଣଶ୍ୟତି, ଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଏ ଚାରୋଟି ଶ୍ଳୋକ, ଚାରୋଟି ପାଞ୍ଚଟି ଶ୍ଳୋକ, ଇଏ ହେଉଛି ରତ୍ନ, ଇଏ ହେଉଛି ରତ୍ନ। ଯଦି ଏଇଠି ଭକ୍ତିର ପୂର୍ଣ୍ଣାଙ୍ଗ ରୂପ ରହିଛି ଓ ମହିମା, ଚରମ ମହିମା ରହିଛି, ଅପିଚେତ ସୁଦୂରାଚାର ରହିଛି, ଉଜ୍ଜ୍ୱଳ ରତ୍ନ ଏଇଠି ରହିଛି, ତେଣୁ ତଳୁ ନ ଉପରୁ ନ ସମ୍ପୁଟିତ ହେଇକରି ରହିଛି। ତଳ ନଅଟି କଣ, କର୍ମ, ଉପର ନଅଟି ଜ୍ଞାନ, କର୍ମ ଓ ଜ୍ଞାନ ଇଏ ହେଲା ଏଇ ଫରୁଆର ଦି ଫାଳ, ତଳ ଫାଳ ଉପର ଫାଳ, ତଳୁ କର୍ମ ଉପରୁ ଜ୍ଞାନ, ଏ ଦୁଇଟି ଦ୍ୱାରା ରତ୍ନ ସୁରକ୍ଷା ଭକ୍ତି ସୁରକ୍ଷିତ ରହେ। ଆଚ୍ଛା, ଝିଅର ବାହାଘର ପାଇଁକି ଅଳଙ୍କାର ଗୁଡ଼ିକ କିଣା ହେଇଥିଲା, ସବୁ ସେ ଫରୁଆ ଭିତରେ ଥିଲା, ଆମେ କେତେ ଯତ୍ନ କରି ରଖିଥିଲେ, ତାକୁ ପ୍ରଥମେ ଗୋଟେ ଛୋଟ ବାସରେ ତାକୁ ତାଲା ପକେଇଲେ, ସେଟାକୁ ନେଇକରି ଲକର ଭିତରେ ପୁରେଇଲେ, ଲକରରେ ଗୋଟେ ତାଲା ପକେଇଲେ, ତାପରେ ଆଲମିରାରେ ଗୋଟେ ତାଲା ପକେଇଲେ, ଆଲମିରାରେ ତାଲା ପକେଇଲେ, ଯୋଉ ଘରେ ଆଲମିରାଟା ଅଛି ସେ ଘର କବାଟରେ ବି ଗୋଟେ ତାଲା ପକେଇଲେ, କାହିଁକିନା ସବୁତକ ଅଳଙ୍କାର ଥୁଆ ହେଇଛି, ସବୁତକ ଅଳଙ୍କାର ଥୁଆ ହେଇଛି। ବିଶେଷ ଲୋକ କିଏ ଆସିଲେ ଦେଖିବାକୁ କୋଉଠି ସବୁ ରଖିଛ ଅଳଙ୍କାର ଗୁଡାକ, ସବୁ ଖୋଲିଦେଲେ କହିଲେ ଏଠି ଥୁଆ ହେଇଛି, ଫରୁଆ ଗୁଡିକ ଦେଖେଇଦେଲେ ତାଙ୍କୁ ଥୁଆ ହେଇଛି, ଏତେ ଯତ୍ନରେ ଅଛି, ଝିଅର ବାହାଘର ସରିଗଲା, ସବୁ ତାକୁ ଖୋଲିକି ତାର କାନରେ ନାକରେ ମୁଣ୍ଡରେ ସବୁ ଖଞ୍ଜିଦେଲେ,
ଖଞ୍ଜେଇ ତାକୁ ତା ଶାଶୁଘରକୁ ଫୁଟେଇ ଦେଲେ ଦିବା ତ ଯତ୍ନ କରି ରଖିଲେ ଏମିତି ପାଞ୍ଚ ଟଙ୍କା ତାଲା ପକେଇକିରି ସେ ପ୍ଲାଷ୍ଟିକ ଡିବା ଗୁଡିକ କଣ କଲେ ନାତି ଗୋଟେ ନେଇଗଲା ତା ଭିତରେ ଖଡି ଭର୍ତ୍ତି କରି ରଖୁଛି ଛୋଟ ଛୁଆ ଗୋଟେ ନାଲିଆ ଦେଖିକିରି ଖେଳିଲା ଖେଳିଲା ଖେଳି ସେ ତାକୁ ନଳାରେ ଫୋପାଡ଼ି ଦେଇଛି ଆଉ ତାର କିଛି ମୂଲ୍ୟ ରହିଲା କି ତାହେଲେ କର୍ମ ଜ୍ଞାନ ସମ୍ବଳିତ ଜ୍ଞାନ ଯୋଗ ଆଦି ଧ୍ୟାନ ତପସ୍ୟା ଆଦି ସାଧନ ଗୁଡିକ ସେତିକି ପର୍ଯ୍ୟନ୍ତ ମୂଲ୍ୟ ପାଉଛନ୍ତି ରତ୍ନ ତୁଲ୍ୟ ମର୍ଯ୍ୟାଦା ଆଉ ସୁରକ୍ଷିତ ପାଉଛନ୍ତି ଯେତେ ସମୟ ପର୍ଯ୍ୟନ୍ତ ତାଙ୍କ ଗର୍ଭରେ ରତ୍ନ ଅଛି ଯଦି ରତ୍ନ ବାହାରିଗଲା ତାହେଲେ ଯେମିତି ସେଗୁଡିକ ଆଉ କିଛି କାମରେ ଆସୁନି ଆବଶ୍ୟକ ହଉନି ତଦ୍ରୁପ ଯଦି ଭକ୍ତି ତୁମେ ପାଇଗଲ ଝିଅ ତାର ପିନ୍ଧିକିରି ପଳେଇଲା ଆଉ ଖାଲି ଡିବା ଗୁଡାକରେ କି ମୂଲ୍ୟ ଅଛି ଖାଲି ଖୋଳ ଗୁଡାକରେ କି ମୂଲ୍ୟ ଅଛି ତା ଦୃଶ ହରିଭକ୍ତିର ମହିମା ଏ ଅଧ୍ୟାୟରେ ତେବେ ଏଠି ଅର୍ଜୁନ ପଚାରିଛନ୍ତି ସେ ପ୍ରଶ୍ନଟା ଉହ୍ୟ ଅଛି ସେ ପ୍ରଶ୍ନଟା ଏଠି ଉହ୍ୟ ଅଛି ଏପର୍ଯ୍ୟନ୍ତ ପ୍ରଶ୍ନ ସବୁ ପ୍ରଶ୍ନ ଗୁଡାକ ନାହିଁ ଗୀତାରେ ମାତ୍ର 16 ପ୍ରଶ୍ନ ଅର୍ଜୁନଙ୍କ ମୁହଁରୁ ବାହାରିଛି 16 ପ୍ରଶ୍ନ କିନ୍ତୁ ଅନନ୍ତ ପ୍ରଶ୍ନ ପ୍ରତି ଶ୍ଳୋକରେ ରହିଛି ଯୋଉଟା ଆମକୁ ଉତ୍ଥାପନ କରିବାକୁ ହୁଏ ଅର୍ଜୁନ ପଚାରୁଛନ୍ତି ମହାପ୍ରଭୁ ମୁଁ ଟିକେ ଭକ୍ତି କରିବାକୁ ମୋର ଇଚ୍ଛା ହଉଛି ଯେ ଭକ୍ତିର ମହିମା ଶୁଣିକିରି ମୋ ମନଟା କଣ ହେଇଗଲାଣି ପ୍ରକୃତରେ ମହାପ୍ରଭୁ ଏ ଲୋକ ଅନିତ୍ୟମ ଅସୁଖମ ଏଇଟା ମୁଁ ଟିକେ ଟିକେ ବୁଝିଲିଣି ଅନିତ୍ୟମ ମୁଁ ଜନ୍ମ ହେଲା ଦିନଠୁ ମୁଁ ପିଲାଦିନଠୁ ଦେଖି ଆସୁଛି ଯେ କେତେ ଯେ ଜୀବ ଗଲେଣି କେତେ ମନୁଷ୍ୟ ଗଲେଣି କେତେ ପଦାର୍ଥ ଗଲେଣି କେତେ ବୃକ୍ଷଲତା ଗଲେଣି କେହି ତ ରହୁନାହାନ୍ତି ମୁଁ ଦେଖିବାରେ ତ ଯେତକ ଗଲେଣି ତାର ଅନ୍ତ ମୁଁ ପାଇବି ନାହିଁ ହିସାବ ରଖିପାରିବି ନାହିଁ ମୁଁ ଆଖି ଆଗରେ ଯଦି ଏତିକି ଯାଉଛନ୍ତି ମୁଁ ଏଠି ଚିରଦିନ ରହିବି ୟାଙ୍କ ଭଳିଆ ଯିବିନି ଏହାର କଣ ସୁନିଶ୍ଚିତତା ଅଛି କାହିଁକି ନା କୋଉଠି ଗୋଟେ ପ୍ରମାଣ ମିଳୁନି ଯେ ବିଶ୍ୱର ଆରମ୍ଭରୁ ଏ ପର୍ଯ୍ୟନ୍ତ ଗୋଟେ ପଦାର୍ଥ ଅଛି ଯାଉନି ଅଛି ସେମିତି କେତେଟା ପଦାର୍ଥ ସୂର୍ଯ୍ୟଟା ଅଛି ଚନ୍ଦ୍ରମାଟା ଅଛି ହିମାଳୟଟା ଅଛି ଗଙ୍ଗା ଅଛନ୍ତି ଏମିତି କେତେ ଗୁଡ଼େ ଅଛନ୍ତି ସେଗୁଡ଼ାକ ବହୁତ ଦୀର୍ଘଜୀବୀ କିନ୍ତୁ ସେଇଟା ମଧ୍ୟ ସ୍ପଷ୍ଟ ହଉଛି ଯେ ତାଙ୍କର ଆୟୁଷ ନିର୍ଦ୍ଧାରିତ ହେଇଛି ଇଏ ବ୍ରହ୍ମାଣ୍ଡର ଯିଏ କର୍ତ୍ତା ସ୍ୱୟଂ ବ୍ରହ୍ମା ତାଙ୍କର ତ ଆୟୁଷ ନିର୍ଦ୍ଧାରିତ ହେଇଛି ଏତେ ଦିନ ଏତେ ତାରିଖ ଏତେ ଦିନ ଅମୁକ ଦିନ ଏ ବ୍ରହ୍ମା ସ୍ୱର୍ଗଦ୍ୱାରକୁ ଯିବେ ଆମ ବ୍ରହ୍ମାଣ୍ଡର ବ୍ରହ୍ମା ସେ ନିଜ ମୁହଁରେ ମଧ୍ୟ କହିଛନ୍ତି ଯଦି ଜ୍ୟୋତିଷ ଜାଣିବା ଲୋକ ତ ସେ ନିଜ ଆୟୁ ଗଣନା କହିବେ ପ୍ରଭୁ ମାତ୍ର 2.5 ମୋ ଆୟୁଷ ମୁଁ କଣ ଜାଣିବି କଣ ଶିଖିବି ଆପଣଙ୍କୁ କଣ ଅନୁଭବ କରିବି ମୁଁ ଆପଣଙ୍କୁ ଜାଣିପାରିଲିନି ପ୍ରଭୁ ମାତ୍ର 2.5 ଆୟୁଷ ଏତିକିରେ ଆପଣଙ୍କୁ ମୁଁ କେମିତି ଜାଣିବି ଆପଣ ଅନନ୍ତ ସେ ନିଜ ମୁହଁରେ ନିର୍ଣ୍ଣୟ କରୁଛନ୍ତି ଭାଗବତରେ ଆମେ ପାଇବା ମୋର ମାତ୍ର 2.5 ଆୟୁଷ ଏହା ଅନିତ୍ୟ ଏଇ ଜଗତଟା ଏବଂ ଏଠି ଯେ ପ୍ରକୃତରେ ସୁଖ ନାହିଁ ଆମେ କେତେ ଗୁଡ଼ିଏ ଅନୁଭୂତି କି ବଡ ସୁଖ ୟାଠୁ ଆଉ ସୁଖ ନାହିଁ ନିର୍ଣ୍ଣୟ କରିବୁ କହୁଛୁ ଚାରବାକ ଦର୍ଶନ ବୋଲି ଗୋଟେ ଦର୍ଶନ ଅଛି ଚାରବାକ ସେଟା ଲୋକ ପାଇଲାଣି ଆଉ ନାହିଁ ତାର ବନ୍ଧ ନାହିଁ ତାକୁ ମାନେ ପ୍ରତ୍ୟାଖ୍ୟାତ ଦର୍ଶନଟେ ତା ନା ଚାରବାକ ଦର୍ଶନ ତା ଦେହରେ ମୁଖ୍ୟ କହିଲେ କଣ ନିର୍ଣ୍ଣୟ ହେଇଛି ଜାଣନ୍ତି ଆମର ବେଦାନ୍ତର ହେଲା ମୁଖ୍ୟ କହିଲେ କଣ
ନା ଭଗବାନଙ୍କର ସତ୍ତାରେ ମିଳେଇଯିବା, ଭଗବତ ସତ୍ତାରେ ମିଶିଯିବା, ଭଗବତ ସତ୍ତାରେ ମିଳିଯିବା। ମିଶି ଯାଏ ଯଥା ପ୍ରଭାତି ତାରାର ବିକିରଣେ, ମିଶି ଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ। ରାଜମଥରାୟଙ୍କ ଲେଖା ଯେ ଏଟା ଉପନିଷଦର ଶ୍ଳୋକଟା ମନ୍ତ୍ରଟା ସେଟାକୁ ଅନୁବାଦ କରିକି ସୁନ୍ଦର କରିଦେଇଛନ୍ତି। ମିଶି ଯାଏ ଯଥା ଚପଳା ନୀଳ ଜଳ କୋଳେ, କଳା ମେଘ ଦେହରେ ବିଜୁଳି ଯେମିତି ମିଶି ଯାଉଛି, କୁଆଡେ ଗଲାରେ ଏ ଭିତରେ ତ ପଶିଲା, ଖୋଜୁଟି ଖୋଜୁଟି, ଗୋଟେ ସାପ ଭଳିଆ ଗୁଡ଼େଇ ଚୁଡ଼ି ହେଇକିରି ମଳା ମାଞ୍ଜି ପଡ଼ିଥିବ ପରା ସେ ଭିତରେ କଳା ମେଘ ଭିତରେ ବିଜୁଳିଟା, ନା ତାର ସତ୍ତା ନାହିଁ। ସତ୍ତା ଯେ ବିଜୁଳିର ସ୍ୱତନ୍ତ୍ର ସତ୍ତା ଥିଲା ଏଇଟା ଆମେ ଅନୁଭବ କରୁଛୁ, ଆଖିରେ ଦେଖିଛୁ, ଏଇଟା ମିଛ ବୋଲି ଆମେ କହିପାରିବା କି? ଏଛୁଳିକୁ ଯେପରି ତଦ୍ରୁପ ମୁଖ୍ୟ ଶବ୍ଦର ତାତ୍ପର୍ଯ୍ୟ ହଉଛି ଜୀବାତ୍ମା ପରମାତ୍ମାଙ୍କ ଠାରେ ବିଲୀନ ହୋଇଯିବା, ମେଳେଇଯିବା, ଲୀନ ହୋଇଯିବାକୁ ମୁଖ୍ୟ ବୋଲି ଦର୍ଶନ ଶାସ୍ତ୍ର କୁହାଯାଇଛି। କିନ୍ତୁ ଚାର୍ବାକ କହୁଛନ୍ତି ମୁଖ୍ୟ ଶବ୍ଦର ଏକ ଇଚ୍ଛା ମତେ ଅଙ୍ଗନା ଲିଙ୍ଗନ ମୁଖ୍ୟ, ଏଗୁଡା କଣ କହିବାକୁ ଇଚ୍ଛା ଲାଗୁଛି ବସିକିରି। ଭସ୍ମୀ ଭୂତସ୍ୟ ଦେହସ୍ୟ ପୁନରାଗମନ କୃତ, ପୋଡ଼ି ତ ଦେଲେ ପାଉଁଶ ହେଇଗଲେ ଆଉ ଥରେ ଜନ୍ମ ହବ କଣ? କଣଟା ଅଛି ଯାଉ ଜନ୍ମ ହବ, ସବୁ ତ ପାଉଁଶ ହେଇଗଲା ନାଇଁ କି? ପଦଗୁଡା ଆପଣ ଶୁଣିଥିବେ, ତାହେଲେ କର୍ତ୍ତବ୍ୟ କର୍ମ ନିରୂପଣ କରୁଛନ୍ତି। ମୁଖ୍ୟତଃ ହେଲା ଆଜ୍ଞା ସିଦ୍ଧାନ୍ତ ହେଲା ଆଜ୍ଞା ଭସ୍ମୀଭୂତ ଦେହସ୍ୟ ପୁନରାଗମନ କୃତ, ପୁନର୍ଜନ୍ମର ପ୍ରଶ୍ନ ଉଠୁନି, ସେ ନିର୍ଣ୍ଣୟ କରୁଛନ୍ତି କର୍ତ୍ତବ୍ୟ ବା କର୍ମ ନିରୂପଣ କରୁଛନ୍ତି। ଯାବତ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେ, ଆଖି ବୁଝି ଋଣ କରେ ଘିଅ ପିଇ, ଅଥ ତ ଭଲ ଖା, ଆଉ ଯେ ଯେତେବେଳେ ପ୍ରାଣ ପଳେଇବ ପଳେଇବ ତ ଆଉ ପଇସା ତ ତାର ଆଉ ତୋର କଣ ଯାଉଛି, ତୁ ତ ମଲୁଣି, ଯେତେ ଋଣ କରୁଛୁ କର। ସେ ଚାର୍ବାକ ସିଦ୍ଧାନ୍ତଟାକୁ ବର୍ତ୍ତମାନ ପଟ ପଟ ବ୍ୟବସାୟ ଗୁଡା ଧରିଛନ୍ତି ନା, ଆଉ 40,000 କୋଟି 80,000 କୋଟି 2,00,000 କୋଟି 1,50,000 କୋଟି ବ୍ୟାଙ୍କରୁ ଉଠେଇକିରି ପଳଉଛନ୍ତି ବିଦେଶ, ଚାର୍ବାକ ନେତ୍ରୀ ତାକୁ ଧରିଛନ୍ତି ଜୋର କରି, ଠିକ ବାଟ ଏଇଟା ବୋଲି ଦେଖେଇଛନ୍ତି ଚାର୍ବାକ ଋଣ ଗୁରୁତ୍ୱା ଘୃତମ ବିବେଦ, ଯେତେ ଜଣ ସଂସାରରେ ଅଛ ପରମ ଆନନ୍ଦରେ ସୁଖ ମହୁଦ ମଜରେ ସେ ଉପଭୋଗ କରିକିରି ରହ, ଆଖି ବୁଝି ଋଣ କରିକିରି ମଉଜ ମଜଲିସ କର, ମଲେ ତା ପଇସା ଗଲା ନା ତୋର କଣ ଗଲା? ଇଏ ଚାର୍ବାକ ଦର୍ଶନ। ଏତାଦୃଶ ଭ୍ରମର ଶେଷ ସୀମା, ଭ୍ରମର ଶେଷ ସୀମା ଚାର୍ବାକଙ୍କ ବାକ୍ୟ, ଆମ ଭିତରେ ମଧ୍ୟ ସେମିତି ଭ୍ରମ ଅଛି, ଯୋଉ ଭ୍ରମର ପ୍ରଭାବରେ କେତେ ଗୁଡ଼ିଏ ଇନ୍ଦ୍ରିୟ କୌତୁକକର ଅନୁଭୂତିକୁ ଆମେ ସୁଖ ବୋଲି ଭାବୁଛୁ। ତେଣୁ ଇନ୍ଦ୍ରିୟ କୌତୁକକର ଗୋଟେ ଆଖିକି ସୁନ୍ଦର ଭଲ ଦୁଶୁଛି, ଗୋଟେ କାନକୁ ମିଠା ଶୁଭୁଛି, କୌତୁକ ଜାତ କରୁଛି, କାନର କୌତୁକ ଜାତ କରୁଛି, ଚକ୍ଷୁର କୌତୁକ ଜାତ କରୁଛି। ଆଉ କେତେକ ମୁନି ଋଷି କହିଛନ୍ତି କଣ୍ଡୁୟନ ତୁଲ୍ୟ ସୁଖଙ୍କର, ଆମର ଯୋଉ ସୁଖଟା ଭୋଗ ହଉଛି କୁଣ୍ଡିଆ ବାହାରିଲା ଭଳିଆ ଦିହରେ, ଶୀତ ଦିନ ରାତି ହେଇଥିବ, ଅଣ୍ଟା ଫଣ୍ଟା ପିଠିରେ ଟିକେ ଗୋଟେ ଯୋଡ଼େ ଯାଦୁ ବାହାରି ପଡ଼ିଥିବ, ତ ଟିକେ ପତଳା ହେଇ ଆସିଥିବ, ଶୁଇ ଶୁଇ ଶୀତ ଦିନ ଲମ୍ବା ରାତି କେତେ ଶୋଇବ, ପାଞ୍ଚର ହୃଦ ସେତିକବେଳେ ଯାଦୁ କୁଣ୍ଡେଇବା ଆରମ୍ଭ ହେଲା, ଟିକିଏ ଟିକିଏ ଆଙ୍ଗୁଠି ମାରିକି ଉଶ୍ୱାସରେ ଆଉଁସୁ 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 ତଳେ ନଖୁବ ପକାଇ ଜମି ଚାଷ କରେ ଭଳିଆ ତାଡ଼ୁଛନ୍ତି ତାଡ଼ନ୍ତି, ସେତେବେଳେ ଯୋଉ ସୁଖ ଯାଦୁର ପ୍ରଚଣ୍ଡ କୁଣ୍ଡେଇ ହଉଛି ନା, ତ କୁଣ୍ଡେଇଲା ବେଳେ ସୁଖ ନାହିଁ,
ସେ କୁଣ୍ଡଉଥିବା ବେଳେ ଯୋଉ ପରିତ୍ର ଯୋଉ ସୁଖ ଓ ଗୋଟେ ପରମ ସନ୍ତୋଷ, ଗୋଟେ ପରମ ସନ୍ତୋଷ, ଭାରି ସୁଖ ଲାଗେ। ସୁଖ ସରିଲା ପରେ ଦୁଇ ମିନିଟ ମିନିଟ ପଳେଇଲା, ଯେତେବେଳେ ହାଉ ହାଉ ଜୁଆଳା ବାହାରିଲା ତା ଦେହରୁ, ଛିନ୍ନ ଭିନ୍ନ ହେଇକିରି ରକ୍ତ ଫକ୍ତ ଭଇ ସେ କେମୁତ କିମାକାର ହେଇଯାଇଛି ତାର ଖୋଳ ପାଫୋଳ ବା ବାହାରିକିରି, ତାପରେ ହାଉ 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 ଜଳୁଛି ଏକ ଜୁଆଳା। ଏଟା ମୋର କଥା ନେଇ ଆମର, ମୁଁ ଭାଷାରେ କହିଦଉଛି, ତାକୁ ବର୍ଣ୍ଣନା କରିଛନ୍ତି ମନରେ ସେମାନେ। କଣ୍ଡୁଜାନ ତୁଲ୍ୟ କୁଣ୍ଡେଇ ହେଲା ବେଳେ ତାକୁ ଯେତେବେଳେ ଟିକେ କୁଣ୍ଡଉଛି ସେତେବେଳେ ବଡ ସୁଖ ଲାଗୁଛି। ଆରେ କୁଣ୍ଡେଇ ଦେଲୁ ପିଠା ଟିକେ କୁଣ୍ଡେଇ ଦେଲୁ, କି ବୁଢା ବୁଢୀ ମାନେ ବେଶୀ କରୁଛନ୍ତି ଟିକେ ପାନିଆଟା ହାତ ପାଉନି, ସେଟା କୁଣ୍ଡେଇ ଦେଲି ପିଠିଟା, ଆଉ କେତେବେଳକୁ ଆଉ କେତେବେଳକୁ ପରମ ସୁଖ। କିନ୍ତୁ ତାପରେ ତାର ଯୋଉ ଜ୍ୱାଳା ପିଲେରେ ଏ ସଂସାର ସୁଖଟା ସେଇଭଳିଆ, ଏ ସଂସାର ସୁଖଟା ସେଇଭଳିଆ କଣ୍ଡୁଜାନ ମତ। ଭୋଗ କରୁଥିଲା ବେଳେ ସୁଖ, ଭୋଗ ସରିଗଲା ପରେ ଆରମ୍ଭ ହେଇଗଲା ଦୁଃଖ। ଚିନ୍ତା କର ଅସୁଖମ, ଏ ଲୋକରେ ସୁଖ ବୋଲି କିଛି ନାହିଁ। ଅନିତ୍ୟମ ଅସୁଖମ ଏମଙ୍ଗ ଲୋକ, ଆଉ ତୁମେ ପାଇଛ ମନୁଷ୍ୟ ଦେହ, ଯୋଉ ଦେହ ଚାଲିଗଲେ ପୁନର୍ବାର ମିଳିବାର କୌଣସି ପ୍ରତିଶ୍ରୁତି ନାହିଁ। ଏଟା ଦୈବାତ ମିଳିଯାଇଛି, ଦୈବାତ ମିଳିଯାଇଛି। ଏ ଗୋଟିଏ ଦେହ ଯୋଉଟା ଦୈବାତ ମିଳିଛି, ତା ମୂଳରେ କଣ କାରଣ ଅଛି, କାହିଁକି ଆମକୁ ମିଳିଲା? ଅନେକ କହନ୍ତି ତା ବିଭୁ କୃପା, ଭଗବାନ କୃପା କରି ମଣିଷ ଜନ୍ମ ଦେଇଛନ୍ତି, ତା ପାଇଁ ମନ୍ତ୍ର ଯନ୍ତ୍ର କିଛି ନାହିଁ କି ସାଧନ ଭଜନ କିଛି ନାହିଁ। କଣ କଲେ ସ୍ୱର୍ଗକୁ ଯିବାକୁ, ଅମୁକ ଯଜ୍ଞ କର, ଅମୁକ ଯଜ୍ଞ କଲେ ଚକ୍ରବର୍ତ୍ତୀ ହବ, ଅମୁକ ଯଜ୍ଞ କଲେ ଦୀର୍ଘ ଜୀବୀ ହବ, ଅଛି। କଣ କଲେ ମଣିଷ ହି ଜନ୍ମ ହବ, କିଛି ନାହିଁ ବାଟ, କିଛି ବାଟ ନାହିଁ। ଦୈବାତ ମିଳିଛି କିଏ କହନ୍ତି, ଭଗବାନ କୃପା କରି ଦେଇଛନ୍ତି। ଏଇ ଦେହରେ କେବଳ ତୁମେ ଭଜନ କରିପାରିବ, ଏଇ ଦେହରେ ଭଜନ କରିପାରିବ, ହରି ଭଜନ କରିପାରିବ, ଭଗବାନଙ୍କୁ ପାଇପାରିବ, ଭଗବାନଙ୍କୁ ଅନୁଭବ। ଏ ଦେହ ବାଦ ଅନନ୍ତ କୋଟି ଦେହ ରହିଛି, ଅନନ୍ତ କୋଟି ଦେହ ରହିଛି, ଆଉ କୌଣସି ଦେହରେ ଭଗବତ ଉପାସନାର ହରି ଭଜନର ସମ୍ଭାବନା ନାହିଁ। କା ବାରିପଟେ ବିଲୁଆ ବସିକିରି ମାଳା ଗଢ଼ଉଛି ପୋଖରୀ କୂଳରେ, ତମେ ଦେଖିଲ ବିଲୁଆଟିଏ ବସିକିରି ଜପ ମାଳିଟିଏ ଧରି ଗଢ଼ୁଛି, ରାମ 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 କହୁଛି ବିଲୁଆ, ସମ୍ଭବ ନୁହଁ, ସମ୍ଭବ ନୁହଁ, କୌଣସି ଦେହରେ ସମ୍ଭବ ନୁହଁ। ନିମଂ ଲୋକଂ ପ୍ରାପ୍ୟ ଇମଂ ଦେହଂ ପ୍ରାପ୍ୟ ମାଂ ଭଜସ୍ୱ। ମହାପ୍ରଭୁ ଭଜନ କଣ, ଭଜନ ବୋଲେ କଣ, ମନ ମନା ଭବ ମଦ ଭଗତ ମଜାଜି ମାଂ ନମସ୍କୁରୁ ମାମେବ ଏଷ୍ୟସି ସତ୍ୟନ୍ତେ। ଆଉ ଗୋଟେ ଶ୍ଳୋକକୁ ପଳେଇଲା, ପ୍ରତିଜ୍ଞାନେ ପ୍ରିୟସୀମେ, ଆଉ ଗୋଟେ ପ୍ରତିଜ୍ଞା ଅଛି। ଗୋଟେ ପ୍ରତିଜ୍ଞା ଆମେ ଗଲା ଅର୍ଜୁନଙ୍କୁ କରିଛନ୍ତି, ଆହୁରି ଗୋଟେ ପ୍ରତିଜ୍ଞା ଅଛି ଆଗକୁ ଆମେ ପଢିବା, ପ୍ରତିଜ୍ଞାନେ ପ୍ରିୟସୀମେ, ସେ ଶ୍ଳୋକଟା ଆସିଗଲା, ମାମେବ ଏଷ୍ୟସି ଯୁକ୍ତେ ଆତ୍ମାନଂ ମତ ପରାୟଣ। ଅର୍ଜୁନ ମନମନା ଭବ, ମନମନା ଭବ, ମୋ ପାଖରେ ମନଟିକି ଥୋଇଦିଅ, ମନଟି ମୋ ପାଖରେ ଥୋଇଦିଅ। ତ ଆମେ କାଲି ଜନକଙ୍କର କଥା ଆଲୋଚନା କରିଥିଲେ, ମନଟି କେମିତି ପରମ ବ୍ରହ୍ମଙ୍କ ପାଖରେ, ଭଗବାନଙ୍କ ପାଖରେ, ନିରାକାର ବ୍ରହ୍ମଙ୍କ ପାଖରେ ସ୍ଥିର ହୋଇଥିଲା। ନିରାକାର ବ୍ରହ୍ମ ଗୋଟେ, ସାକାର ବ୍ରହ୍ମ ଗୋଟେ, କଣ ବ୍ରହ୍ମ ଯୋଡ଼େ କି ଯୋଡ଼େ? ବ୍ରହ୍ମ ନୁହଁ, ବ୍ରହ୍ମ ଗୋଟିଏ, ସେଇଟା ନିରାକାର ମଧ୍ୟ ସାକାର ମଧ୍ୟ, ନିରାକାର ମଧ୍ୟ ସାକାର ମଧ୍ୟ। ଚୈତନ୍ୟ ଛାତ୍ର ମଧ୍ୟରେ ଗୋଟେ ସିଦ୍ଧାନ୍ତ ଅଛି ଯେ
ସାହସ ହେଉନି କହିବାକୁ, ଏଟା ବଡ ସିଦ୍ଧାନ୍ତ, ସାହସ ହେଉନି କହିବାକୁ। ଜ୍ଞାନ ଯୋଗ ଭକ୍ତି ତିନ ସାଧନେର ବସେ, ବ୍ରହ୍ମ ଆତ୍ମା ଭଗବାନ ତ୍ରିବିଧ ପ୍ରକାଶେ। ଶ୍ରୀମଦ ଭାଗବତ କ'ଣ ସେଇ କଥାଟା କହିନାହାନ୍ତି କି? ସେଇ ସବୁଟା ଆମେ ଆଲୋଚନା କରୁନେ କି, କିନ୍ତୁ ତାର ରସଟାକୁ ଇଏ ଟିକେ ଚଖେଇ ଦଉଛନ୍ତି। ରସଗୋଲାଟା ଭିତରେ ଯେ ରସ ଅଛି ସେଟା ଦୁଶୁନଥିଲା, କଣଟି ଗୋଟେ ଧଳା ରହିଛି, ଯିବା କାଲୁ ତୋର ଯିବା କାଲୁ ଟିକେ ଛୁଇଁକି ନେଇଯାଉଛନ୍ତି ଚାକିଟା, ସେମିତିକା ତା ଭିତରେ ଥିବା ତାତ୍ପର୍ଯ୍ୟକୁ ଚେତନ ଚେତନ ଚଖେଇ ଦଉଛନ୍ତି ଟିକେ। ଶ୍ରୀମଦ ଭାଗବତ ରଖେଇ ନାହାନ୍ତି, ଖାଲି ଦେଖେଇ ଦେଇକି ଯାଇଛନ୍ତି। ସେଭଳିଆ ଜିନିଷଟା ଅର୍ଥାତ୍ କାହାକୁ ଦୂଷିବ ନିରାକାର ଦୂଷିବନି, ନିରାକାର ତ ରୂପ ନାହିଁ ଦୂଷିବନି, କାହାକୁ ଦୂଷିବ ସାକାର। ବସ୍ତୁଟା ଗୋଟେ, ଜଣକୁ ଦୂଷୁଛି ଜଣକୁ ଦୂଷୁନି, ଜଣକୁ ଦୂଷୁଛି ଜଣକୁ ଦୂଷୁନି, କାହିଁକି କୋଉଠି ନାଇଁ ଯେ ଫୁଲଟା ତ ଦୂଷୁନି, ସେ ଗଛରେ ଫୁଟିକିରି ଅଛି ଗୋଲାପୀ ରଙ୍ଗର ଏଡ଼େ ବଡ଼ ଫୁଲଟେ, କାହିଁକି କୋଉଠି ଯେ ଗଛଟେ ଅଛି ମୋତେ ଦୂଷୁଛି, ଆଉ ତ କିଛି ଦୂଷୁନି, ତାର ପତ୍ର ଫତ୍ର ତତେ ଚାଳିଶ ହେଲାଣି ଯା ତ ଦୂଷିବନି, ଯାହାର ଆଇସାଟି କମିଗଲାଣି ତାକୁ ଗଛର ପତ୍ର ଦୂଷୁନି, କିନ୍ତୁ ଝାପ୍ସା ଦୂଷି ଗଛଟେ ଛିଡ଼ା ହେଇଛି ତା ସେ ଆଇଡ଼ିଆ କରିଦେଉଛି ଅନୁମାନ କରୁଛି, ତାର ଡାଳ ପତ୍ର ଫୁଲଟା କ'ଣ ଦୂଷିବ କଢ଼ିଟା କ'ଣ ଦୂଷିବ। ସେଇଭଳିଆ ଦୁଇ ଜଣ ମଣିଷ, ଜଣଙ୍କର ଚକ୍ଷୁ ଶକ୍ତିଶାଳୀ, ସେ ଯୁବକ ତରୁଣ ସେ ସ୍ପଷ୍ଟ ଦେଖିପାରୁଛି, ଜଣଙ୍କୁ 80-85 ହେଲାଣି ଝାପ୍ସା ଦୂଷୁଛି, ଆଉ ଜଣଙ୍କୁ 90-95 ହେଲାଣି କ'ଣ ରେ ଏଇ ଗଛରେ ଫୁଲଟେ ଫୁଟିଛି, କୋଉ ଗଛରେ ସିଏ ଏଇଠି ଗଛ କାହିଁରେ ପଡ଼ିଆଟା, ତାକୁ ଗଛଟା ବି ଦୁଷୁଛି। ଏଇଭଳିଆ ଈଶ୍ୱର କାହାକୁ ଦୂଷନ୍ତିନି, କାହାକୁ ଝାପ୍ସା ଦୂଷନ୍ତି, କାହାକୁ ସ୍ପଷ୍ଟ ଦୂଷନ୍ତି। ଜ୍ଞାନ ଯୋଗ ଭକ୍ତି ତିନ ସାଧନରେ ବସେ, ତିନ ସାଧନରେ ବସେ, ସ୍ପଷ୍ଟ ଭାବରେ ବଳଦେବ ବିଦ୍ୟାଭୂଷଣ ଚୈତନ୍ୟ ଚରିତାମୃତ ଏଇ ବାକ୍ୟକୁ ଛିନ୍ ଭିନ୍ କରିକିରି ସ୍ପଷ୍ଟ କରିଦେଲେ, ଏଡ଼େ ବଡ ବେଦାନ୍ତ ବିତ୍ ସେ କହୁଛନ୍ତି, ନିର୍ନିମେଷ ବିକ୍ଷଣ ଏତେ ଭକ୍ତି, କଟାକ୍ଷ ବିକ୍ଷଣ ଏତେ ଜ୍ଞାନ। ଝାପ୍ସା ଦୃଷ୍ଟି କହିଲେ ତୋର ଚକ୍ଷୁର ଦୋଷ, ଏଇଟା କଟାକ୍ଷ ବିକ୍ଷଣ, ବିକ୍ଷଣ ବୋଲେ ଦର୍ଶନ, ତୁ ଭଲ କିରି ନିକୁଟିକିରି ଚାହୁନୁ, ତା ଆଖିରେ ତ ପାୱାରନି ଆଉ ନିକୁଟିକିରି ଚାହିଁବ କ'ଣ, ଭଲ କିରି ଦେଖେ ନିର୍ନିମେଷ ଦୃଷ୍ଟି, ଆଖିକି ତରଟ କିରି ଭଲ କିରି ଟିକେ ଚାହିଁଲେ କ'ଣ କ'ଣ ଟିକେ ଦୃଷ୍ଟି, ନିର୍ନିମେଷ ବିକ୍ଷଣ କଟାକ୍ଷ ବିକ୍ଷଣ ଚାହିଁଲେ ମୁଁ ବୋଲେ ଦେବା, ଏତିକି ତ ଦୋଷୀ ହଉନି, ଝାପ୍ସା ଦୋଷିବ। ଆଉ ଜ୍ଞାନୀମାନେ କହୁଛନ୍ତି ଯେ ପୁରା ନିରାକାର, କିଛି ତ ନାହିଁ, ଆଉ କିଛି ନାହିଁ, ଶୂନ୍ୟଟା ସେଇ ଦୁଇ ବ୍ରହ୍ମକୁ ଏକାଥରକେ ଦେଖୁଛନ୍ତି ଜନକ ରାଜା, ସେଟା ନିରାକାର ବ୍ରହ୍ମ ପାଖରେ ମନ ଥୋଇଛନ୍ତି, ମନଟା ଥୋଇଛନ୍ତି ବୋଲି ସେଠି କ'ଣ ଗୋଟେ ପାଇଛନ୍ତି ନା, ତା ପାଖରେ ଥୋଇଛନ୍ତି ନାହିଁ କି, ବ୍ରହ୍ମଜନିକମ ନେତି କହି ଗାବା ଉଭୟ ବେଶ ଧରି ଶୋକ ଆବା। ତ ଦିଟାକୁ ସେ ପାଇଛନ୍ତି, ନିରାକାର ବ୍ରହ୍ମ ସତ୍ତାକୁ ଅନୁଭବ କରିପାରୁଛନ୍ତି, ସାକାରଟାକୁ ଚାଟିକିରି ଚିହ୍ନିଲେ ତ ଗୋଟେ ସେକେଣ୍ଡ ଲାଗିଲାନି, ଏ କିଏ ନା ପରମ ବ୍ରହ୍ମ, ତୁ ଆଗରୁ ଦେଖିଥିଲୁ ପରୀକ୍ଷା କରିଥିଲୁ, ମୁଁ ଇଲେ ଦେଖୁଛି, ଇଲେ ମୋର ପ୍ରଥମ ଦର୍ଶନ, ଏକ ମିନିଟ ପୁରା ହେଇନି, 10 ସେକେଣ୍ଡ କି 5 ସେକେଣ୍ଡ ହେଲା ଚଟକିରି ଛିଡ଼ା ହେଇପାରିଲେ, ବ୍ରହ୍ମାନୁଭୂତି ହବାରୁ ଛିଡ଼ା ହେଇପାରିଲେ ତ, ସମ୍ମାନ ଦେବାକୁ ବ୍ରହ୍ମକୁ, ପରମ ବ୍ରହ୍ମକୁ ସମ୍ମାନ ଦେବା ପାଇଁ ଛିଡ଼ା ହେଇପାରିଲେ ତ, ମନ ଏଭଳିଆ ଥୋଇଥିଲେ, ଏଇଭଳିଆ ଆମେ ଏମିତି ମନ ଥୋଇପାରିବାନି, ଏଇଟା ଚରମ କଥାଟା କୁହାହଉଛି, ଏମିତି ହେଇଛ ଏଇଟା କହିବାଟା ଅଯଥା, ସେ ଉପଦେଶର କୌଣସି ମୂଲ୍ୟ ଥାଏ ନା, ଆଉ ତମର ଦିନକୁ ଗୋଟେ ମିନିଟ ମନ ରଖୁଛ, ଆଖି ବୁଝିକିରି ବସ, ଜଗନ୍ନାଥଙ୍କ ରୂପ ଦୁଶିଲା,
ତାପରେ କୁଆଡେ ଗଲା ଯିବୁ, କଣ ଗୋଟେ ଭାବୁଛି କଣ ହଉଛି କଣ ହଉଛି କଣ ହଉଛି, 2 ଘଣ୍ଟା 3 ଘଣ୍ଟା ଗଲାଣି, ମା ସେଟା କଲା ଖାଇବୁନି କିରେ, ଜଣେ ଭାଙ୍ଗିଲା ବେଳକୁ କଣ ଗୋଟେ ପିଲାଦିନର କଥା ଭାବୁଛି, ଅନାଥ ଭଗନାଥ କୁଆଡେ ଗଲାଣି, ସେ 1 ମିନିଟ ଥିଲା ଜଣଙ୍କ ରୂପ, ଆଉ କାହାକୁ ସେଠି ନିଦ ହେଇଯାଉଛି, ଜଣେ ଜଣେ ସେ ଢୋଳେଇକିରି ଲାଳ ଫାଳ ଗଡେଇ ଶୋଇ ପଡୁଛନ୍ତି। ଆରମ୍ଭ କର, ସେଇଟା ସେଇଟା ହିଁ ଆରମ୍ଭ କର, ଏହା ହିଁ ଉପଦେଶ, ଏହା ହିଁ ଉପଦେଶ। ଏକାଥରେ ତମେ ହେଇଯିବନି ଜନକ, ଏହା ହିଁ ଉପଦେଶ। ଟିକେ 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 ହେଇ ହେଇ 2 ମିନିଟଟା 5 ମିନିଟ 6 ମାସ ପରେ 10 ମିନିଟ ଘଣ୍ଟେ ଅଧଘଣ୍ଟେ ବଢି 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 ମନ ଭିତରେ ଭାବ ସତ୍ତାଟା 2 ଜନ୍ମ କି 3 ଜନ୍ମ କି 5 ଜନ୍ମ କି ହେଲୁ, ଏଇଟା ନିର୍ଭର କରୁଛି ଟିକେ ପ୍ରଭୁଙ୍କ କୃପା ଆଉ ସାଧୁ କୃପା, ଏଇଟା ଉପରେ ନିର୍ଭର କରୁଛି। ହେଲେ ଆଜିକାଲି ତ ସାଧୁ ନାହାନ୍ତି, କୋଉଠି ସାଧୁଟି ଅଛି? ଯୋଉ ସାଧୁଟି ମୁଣ୍ଡ ଟେକିଲେ ତାକୁ ତାଙ୍କ ଜେଲରେ କଣ ଭର୍ତ୍ତି କରୁଛନ୍ତି ନେଇକିରି, ଯୋଉ ସାଧୁଟି ପଛରେ ଲୋକ ଗୋଡ଼େଇଲେ ତାକୁ ଲୋକ ଗୋଡ଼େଇ ଗୋଡ଼େଇ ତା ପଛରେ ତାକୁ ଜେଲ ଭିତରେ ପୁରେଇ ଦେଇ ଆସିଲେ, ସାଧୁ ଜଗତର କଥା ଇଏ। ବଡ଼ ବାଜି ଚୋଛାଟାକୁ କହିଥିଲେ ବାଜି ମହାଶୟଙ୍କୁ, ରାମ ଲାଭ ପୂଜା ପ୍ରତିଷ୍ଠା ଏତେ କଖଣ ଛୁଇଁବେ ନା, ଲାଭ ପୂଜା ପ୍ରତିଷ୍ଠା, 2 ପଇସା ଲାଭ ହବ ଯିବା ଏ କାମଟା କରିବା, ଲାଭ ପୂଜା ଲୋକେ ଫୁଲ ଦେବେ ଚନ୍ଦନ ଦେବେ ମୁଣ୍ଡିଆ ମାରିବେ, ପ୍ରତିଷ୍ଠା ଆମର ଯଶ ଗାନ କରିବେ ଗୁଣଗାନ କରିବେ ପ୍ରଶଂସା କରିବେ, ଏ 3 ଜିନିଷ କେବେ ହେଲେ ଛୁଇଁବନି, ଏ 3 ଜିନିଷ ଯିଏ ଛୁଇଁଲା ତାର ଅଧପତନ ଆରମ୍ଭ ହେଲା, ସେ ତଳକୁ ତଳକୁ ଖସିଲା, ଗୋଟା କିଏ କରିବେ ଏ ଲୋକେ କରିଦେବେ ଲାଗି ପଡ଼ିକିରି, ଆଉ ସେ ତାଙ୍କର କର୍ତ୍ତବ୍ୟ ସେଇଟା ମଧ୍ୟ, ତାଙ୍କର ମଧ୍ୟ କର୍ତ୍ତବ୍ୟ ସେ ସାଧୁ ଜଣଙ୍କୁ ସେବା କରିବା ପୂଜା କରିବା ଦର୍ଶନ କରିବା ସମ୍ମାନ କରିବା ତାଙ୍କ ଗୁଣଗାନ କରିବା, ଏତ କୁହାହଉଛି ଶାସ୍ତ୍ରରେ, ସେ ତାଙ୍କର କରୁଥନ୍ତୁ, ତୁ କାଠ ପଥର ହେଇଯାଇଥା, ତୁ କାଠ ପଥର ହେଇଯାଇଥା, ଏଇ କଥା କହୁଛନ୍ତି। ଲାଭ ପୂଜା ପ୍ରତିଷ୍ଠା ଏତେ କେବେ ହେଲେ ଛୁଇଁବାକୁ ହବନି, ଯାହା ହଉ ସାଧୁ କୃପା, ଜଗତରେ ଯଦି ସାଧୁ ନ ରହିବେ ଜଗତ ରହିବନି, ସାଧୁ ବହୁତ ଅଛନ୍ତି, କୋଉଠି ଅଛନ୍ତି? ଆମ ଭିତରେ ଅଛନ୍ତି। ବାବାଜୀ କେବଳ ସାଧୁ ବୋଲି କହନ୍ତିନି, ସେ ବେଶ ପକେଇଥିବା ସାଧୁ, ଆମର ବିଭିନ୍ନ ସ୍ତରରେ ଉତ୍ତମ ମନୁଷ୍ୟ କଣ ଏ ଭିତରେ ନାହାନ୍ତି, ମହାନ ମାନବିକତା ଥିବା ଗାନ୍ଧୀ ଗୋପବନ୍ଧୁଙ୍କ ଭଳିଆ ଲୋକ ନାହାନ୍ତି, ଅଛନ୍ତି। ଯାହା ହଉ ତାଙ୍କୁ ଆମେ ସାଧୁ ରୂପେ ନବା କି ନ ନବା, ତାଙ୍କ କୃପାଟା କାମ କରିବ କି ନାହିଁ, ମୁଁ ତ ଭାବୁଛି ସୁରଣା କାମ କରିବ। ଯଦି ଭଗବାନଙ୍କ ଚରଣାର ବିନ୍ଦରେ ତା ମନ ପଶିକିରି ଥିବ, ଯୋଉଠି ଦୂରାଚାରୀ ଲୋକଟା ହିସାବକୁ ଆସୁନି, ଆଉ ସେ ଲୋକଟା ଗୃହସ୍ଥ ହେଇଗଲା ବୋଲି ହିସାବକୁ ଆସିବନି କି କଥା, ଦୂରାଚାରୀ ଲୋକଟାକୁ ଭଗବାନ କହୁଛନ୍ତି କି ଜାଣିଛନ୍ତି, ସାଧୁଙ୍କ ସମନ୍ତବ୍ୟ। ଆଉ ଯଦି ହରିଭକ୍ତି ସମ୍ପନ୍ନ ଗୃହସ୍ଥ ସ୍ୱରୂପର ଲୋକଟିଏ ଅଛି, ତାକୁ ଆମେ ସାଧୁ ବୋଲି କହିବାନି, ଆଉ ଗୃହସ୍ଥରେ ତୁ କଣ ସଂସାରୀ ଲୋକଟି ସେ କଣ ଆମକୁ ଆଶୀର୍ବାଦ କରିବା ହୁଁ ତାକୁ କଣ ଚିନ୍ତା, ଏଇଟା କଣ ଏଇଟା ହିଁ ତ ମାନେ ମୋହ, ଏଇଟା ହିଁ ବିପଦ, ଏଇ ଭାବନା ଛାଡ଼ନ୍ତୁ, ସାଧୁ ଅଛନ୍ତି ତାଙ୍କ କୃପା ମିଳିବ। ତେବେ ବୟସ୍କ ଲୋକମାନେ କମ୍ ବୟସଙ୍କୁ କୃପା କରନ୍ତି, ସେ ଯାହା ହେଇଥାଉ ଏଇବା ଯିବା, ସେ ବଡ଼ ବଡ଼ ଗୁରୁ ଭାଇମାନେ ତାଙ୍କ ପାଖରେ ଯାଇକିରି ପ୍ରଣାମ କରି ପକେଇବେ, ଏଇବା ଯିବା ସେ କଥା ଅଛି, ଏଟା ତ ଅଳ୍ପ ଦିନର କଥା। ବଡ଼ବାଜୀଙ୍କ ଶିଷ୍ୟମାନେ ଥାନ୍ତି ଗୃହସ୍ଥ ଲୋକ ହେଲେ ମଧ୍ୟ କ'ଣ ଉଦାର ବିଜ୍ଞ ନିପୁଣ ଏବଂ ହରିଭକ୍ତ, ତାଙ୍କ ଆଗରେ ଏସବୁ କମ୍ ପିଲା ଲୋକ ଛୋଟ ଭାଇ ଭଳିଆ ସେମାନେ ଦେଖନ୍ତି, ଇଏ ପ୍ରଣାମ କରିପକେଇବେ ତାଙ୍କ ପାଦ ତଳେ,
ଆଉ ଜଣେ ଜଣେ ବଡ଼ ଭାଇ ଗୃହସ୍ଥ ସମସ୍ତେ ବାହାରିଟେ ହେଇକିରି କ'ଣ ପ୍ରଣାମ କରୁଛୁ ଜଣେ, ହଁ ଛୋଟ ଭାଇଟା ଆମର ମଣିଷ ହେଇଯାଉଛନ୍ତି ନା, ଆମର ପଛେ ଯାହା ହେଉଛି ହଉ, ଆମେ କହେ ତୁ ମୁଁ ନିଆମାରିଦେଲୁ ମୁଁ ଅଳ୍ପ ଆୟୁଷ ହେଇଯିବି, କିନ୍ତୁ ସେମାନଙ୍କ ସ୍ୱଭାବ ହେଲା ମୁଁ ପଛେ ଅଳ୍ପ ଆୟୁଷ ହେଉଛି, ମୋର ଛୋଟ ଭାଇଟି ଉତ୍ତମ ସାଧୁଟିଏ ହେଇଯାଉ, କ'ଣ ବୁଝିପାରିଲେ, ଏଇଟା ହିଁ ସାଧୁତ, ମୁଁ ପଛେ ଅଳ୍ପ ଆୟୁଷ ହେଇଯାଏ, ଏଇଟା ହିଁ ତ ସାଧୁତା, ଯେଉଁମାନେ ଗ୍ରହଣ କରୁଛନ୍ତି, ଯେ ଗ୍ରହଣ ନ କଲେ ତାଙ୍କୁ ଆମେ ସାଧୁ ବୋଲି କହିଲା, କିନ୍ତୁ ଓଲଟା ଗୋଟା ବିବେଚନ କରିବା, ଯାହା ହଉ ମନ ମନ ଅଭାବ ମନକୁ ମୋ ପାଖରେ ରଖ, ଛାଡ଼ି ଦିଅନ୍ତୁ, ପ୍ରହ୍ଲାଦଙ୍କୁ କଣ ଦଣ୍ଡ ଦିଆ ନହେଲା, ତା ମନ ଏକ ସେକେଣ୍ଡ ପାଇଁ ଭଗବାନଙ୍କଠୁ ଛାଡ଼ିକିରି ଆସିଲା କି ପଡ଼ିଯିବି ଲୋ ବାପା ମରିଯିବି, ଇଆଡ଼କୁ ଆସିଲା କି ସ୍ୱଶରୀର ପ୍ରତି ମନ ଆସିଲା କି, କୋଉଠି ସେ ଚେଷ୍ଟା ଯତ୍ନ କରିଛନ୍ତି କି ଦେହଟାକୁ କେମିତି ରଖିବାକୁ, ମୃତ୍ୟୁ ହେଲେ କଣ ଦେହଟା ନଷ୍ଟ ହେଇଯିବ, ତ ନିଆଁ କଣଟା କରିଦବ ଆତଙ୍କୁ ପୋଡ଼ିଦବ କି, ଆରେ ଆତଙ୍କୁ ନିଆଁ ପୋଡ଼େ କି, ଏଟା ପୁରା ପ୍ରଥମରୁ ଗୀତାରେ ପଢି ଆସିଲେ ପ୍ରଥମ ତ ଅଟା ଅନେଇ ଭୂମି ନାଇଁ ନ ଦହ୍ୟତି ପାପକ ଖଡ଼ଗ ଛିଣ୍ଡେଇ ବା ଛେଦନ କରିପାରିବନି, ଅଗ୍ନି ପୋଡ଼ିପାରିବନି, ପାଣି ଓଦା କରିପାରିବନି, ନ କେଳେ ଯାଆନ୍ତି ଆପ ନାଇଁ ନାଇଁ ଛିନ୍ଦନ୍ତି ଶସ୍ତ୍ରାଣୀ ନ ଏନମ୍ ଦହ୍ୟତି ପାପକା, ତାହେଲେ କୋଉଟାକୁ ଖଣ୍ଡା ଛିନ୍ନ କରିପାରିବ ଦେହଟାକୁ, କୋଉଟାକୁ ଅଗ୍ନି ପୋଡ଼ିପାରିବ ଦେହଟାକୁ, କୋଉଟାକୁ ପାଣି ଓଦା କରିପାରିବ ଦେହଟାକୁ, ତାହେଲେ ଦେହଟିକି ରକ୍ଷା କରିବା ପାଇଁ ଅଗ୍ନିକି ଭୟ କଲେ କି, ଉଠି ପଳେଇ ଆସିଲେ କି ପ୍ରହ୍ଲାଦ ସେ ଭିତରୁ, ନା ତାଙ୍କର ଜପ ବନ୍ଦ ହେଇଗଲା, ଅଗ୍ନି କୋଉଟେ କଲା ତାଙ୍କର କଣଟେ କଲା, ଦେହରେ ଥିବା ମଇଳା ଗୁଡାକ ପୋଡ଼ିଗଲା, ସାମୁରୁ ଫାମୁରୁ ଘୋଷି ଗୋରୁ ଘୋଷି ଗୋରି ଘୋଷିକିରି ଗାଧେଇଥାନ୍ତେ, ସଫା ସୁତୁରା ହେଇକିରି ସେ କ'ଣ ହେଇକିରି ବାହାରିଥାନ୍ତେ, ଚକ ଚକ ଦୁଇଥାନ୍ତେ, ଆଉ ନିଆଁ ତ ପୋଡ଼ିଗଲା ଗଲା, ତାର ମଇଳାଟା ପୋଡ଼ିଗଲା, ଚକ ଚକ ହେଇ ବାହାରିଲେ ସେ ଭିତରୁ ଆଉ କ'ଣ, ମଳଟା ପୋଡ଼ିଦେଲା ମଇଳାଟା, ଯଦି ପୋଡ଼ିଥିବ ମନଟା କୋଉଠି ଥିଲା ସେତେବେଳେ, ଯଦି ଭଗବାନଙ୍କ ପାଖରେ ମନ ଥିଲା ତାଙ୍କର କ'ଣଟା ଅସୁବିଧା ହେଲା ବିପଦରେ, ପ୍ରଭୁ ପ୍ରହ୍ଲାଦଙ୍କର କିଛି ହେଲାନି ମୋର କାଇଁ କଣ ହବ, ଆଜି ପ୍ରହ୍ଲାଦ ମୋ ପାଖରେ ମନ ରଖିଥିଲା, ମୁଁ ମଧ୍ୟ ମନ ଆପଣଙ୍କ ପାଖରେ ଥୋଇଦେଉଛି ମହାପ୍ରଭୁ, ମୁଁ ମଧ୍ୟ ଆପଣଙ୍କ ପାଖରେ ମନ ଥୋଇଦେଉଛି, ଏଭଳିଆ ବିଦ୍ୱାନ ମାନେ ମନ ଦିଅନ୍ତି, ବିଦ୍ୱାନ ମାନେ ମନ ଦିଅନ୍ତି, ଜଣେ ପଣ୍ଡା ଜଗନ୍ନାଥଙ୍କର ଯାଇଥିଲେ କାଶୀ, କାଶୀରେ ବୁଲା ବୁଲି କରି ସବୁ ଯାତ୍ରୀ ପଣ୍ଡା ତ ଯାତ୍ରୀଙ୍କ ଘରକୁ ଯାଆନ୍ତି, ସେ ତାଙ୍କର ବୁଲନ୍ତି କାଶୀ ରାଜା, ଅନେକ ପୁରାଣରେ ଆମେ କାଶୀ ରାଜାଙ୍କ ସମ୍ବନ୍ଧରେ ବହୁତ କଥା ଆମେ ପାଇବା, ଜଣେ ପରମ ଭକ୍ତ କାଶୀ ରାଜା ଥିଲେ, ରାଜାଟା ତାକୁ ଯାଇଛନ୍ତି ପଣ୍ଡା ଆସିଲା ବେଳକୁ କ'ଣ ବିଚାର କରୁଛନ୍ତି, ସେ ଘରକୁ ଗୋଟେ ଲେଖିଦେଇଛନ୍ତି ଗୋଟେ ଚିଠି କାର୍ଡ଼ ଖଣ୍ଡେ ଲେଖି ପଠେଇ ଦେଇଛନ୍ତି, ମୁଁ ଅମୁକ ଦିନ ଯାଇକିରି ପହଞ୍ଚିବି, ଚାରିଖଣ୍ଡ ଶଗଡ଼ ଆଉ ଦଶ ବାର ଜଣ ଲୋକ ଷ୍ଟେସନକୁ ପଠେଇଥିବ, ରାଜାଙ୍କ ପାଖରୁ ଯାଉଛନ୍ତି, ରାଜା ଯୋଉ ବିପୁଳ ପରିମାଣର ଦାନ ଦେବେ ପଣ୍ଡାଙ୍କୁ, କଣ ବୁଝିଛନ୍ତି ନା ଅନ୍ୟମାନେ ଦଉଛନ୍ତି ସମସ୍ତେ ତାଙ୍କର ଯୋଉ କେମିତି ନେବେ ଘରକୁ, ଏଠି ଲୋକ ପଠେଇକିରି ଗାଡ଼ିରେ ଲଦିଦେବେ ରାଜା, ସେଠୁ ଯାଇକିରି ଫେରେ ଷ୍ଟେସନ ସେଟା ଘରକୁ କିଣିଯିବ, ତମେ ଚାରି ପାଞ୍ଚ ଘଣ୍ଟା ଶଗଡ଼ ପଠେଇଥାଅ, ଦଶ ପନ୍ଦର ଜଣ ଲୋକ ପଠେଇଥାଅ ବୋଲି ଖବର ଦେଇଛନ୍ତି, ଇଏ ବିଦାୟ ନେବାକୁ ଆସିଲା କାଶଟା ଆସିଲେ ଦଣ୍ଡ ପ୍ରଣାମ କଲି, ଜଗନ୍ନାଥଙ୍କ ପଣ୍ଡା ବୋଲି ଖୁସି ହେଲେ, କଣ ଆଉ ଦେବି ଏଉଟେ ନେଇଥାନ୍ତୁ ବୋଲି ଏଠିକି ପୁଡ଼ିଆଟିଏ ଦେଲେ, ଏଠିକି ପୁଡ଼ିଆଟିଏ ହାତରେ ଦେଲେ, ମୁଁ ତାଙ୍କୁ ଟିକେ ହତାଶ ନାହିଁ କିଛି ଦଉନାହାନ୍ତି, ଏଇଟା କ'ଣ ଦେଲେ, ୟା ଭିତରେ ଗୋଟେ କିଛି ଅତି ମହାମୂଲ୍ୟ ରତ୍ନ ରହିଛି, ଦୁର୍ଲଭ ରତ୍ନ ରହିଛି, ଯେତେବେଳେ ରାଜା ଦେଇଛନ୍ତି ଦୁର୍ଲଭାତି ଦୁର୍ଲଭ, ଦୁର୍ଲଭାତି ଦୁର୍ଲଭ, ସେଥିପାଇଁ ଅନ୍ୟ ଗୁଡ଼େ କାହିଁକି ଯିବେ ବୋଲି ଏଥିରୁ ଗୋଟିଏ ଦେଲେ ତ ଆମର ସତପୁରୁଷ ନେଉ, ସତୁରୀ ପୁରୁଷ ଆମେ ଚଳିବୁ ନିଶ୍ଚନ୍ତରେ,
ଯାହା ୟା ଦେହରୁ ଆମକୁ ମିଳିବ ବିକ୍ରି କରିଦେଲେ ଆଉ କାହିଁକି ଦେବେ ରାଜା ଶ୍ରୀ ତାକୁ ଯତ୍ନ କରି ଉଡ଼ିଦେବେ ମାନେ ରଖିଥାନ୍ତି ଆଉ ଘରେ ପହଞ୍ଚିଲେ ଖାଇବାରେ ମନ ଲାଗୁନି ସମୟରେ ପୋଡ଼ାଟାକୁ ଦେଖୁଛନ୍ତି ମଝିରେ ଛିପୁଛନ୍ତି ପକେଟ ପକେଟ ହାତରେ ଓଜନ କରୁଛନ୍ତି କ'ଣ ଟିକେ ଓଜନିଆ ଅଛି ନା ନାହିଁ ସେମିତି ଦେଖିବ କ'ଣ ଖାଦ୍ୟ କରି ଯେ ଜଣେ ଶୋଇଲେ ଘରେ ପହଞ୍ଚିଲା ରାତିରେ ଇଏ ଶୋଇଲା ଘରେ କବାଟଟି ଭଲ କରି ବନ୍ଦ କରିକିରି ଦୀପଟି ଜଳେଇକି ପୁଡ଼ିଆଟି ଫିଟେଇଲେ ପୁଡ଼ିଆଟି ଫିଟେଇଲେ ପୁଡ଼ିଆଟି ଫିଟେଇଲା ବେଳକୁ ତା ଭିତରେ ଆଉ ଗୋଟିଏ ଆବରଣ ରହିଛି ଆଉ ଗୋଟିଏ କନା ରହିଛି ସେ କନାଟା ଫିଟେଇଲା ବେଳକୁ ତାପରେ ଆଉ ଗୋଟିଏ କନା ରହିଛି ତାକୁ ଫିଟେଇଲା ବେଳକୁ ତା ଭିତରେ ଆଉ ଗୋଟିଏ କନା ସାତ ପୁର ହେଇକିରି ଅଛି ସାତଟା କନା ତା ଉପରେ ତା ଇଡ଼େ ବିଣ୍ଡାଟେ ହେଇଥିଲା ସେ ଫିଟେଇଲା ବେଳକୁ ଇଡ଼ୁଟି ହେଇଛି ହତାଶ ହେଇଯାଉଛନ୍ତି ଏ କେଡ଼େ ମଣିଟା ଆଉ ବାହାରି ଉପୁଡ଼ାଟା ତ ଟିପ ଭଳିଆ ହେଇଗଲାଣି କାହିଁକି ହେଲେ ଲାଷ୍ଟକୁ ଫିଟେଇଲା ବେଳକୁ ତାର ଏଠି କାଗଜ ଖଣ୍ଡି ହେଲା ଆଉ କିଛି ନାହିଁ ଛିଣ୍ଡା କାଗଜ ଖଣ୍ଡି ଠକିଦେଲା ମୋତେ ରଜାଟା ବୋଲି ଫୋପାଡ଼ି ଦେଲେ ମିଳନ୍ତେ ଆଉ ରାଜା ପାଇଁ ବାଡ଼େଇ ପିଠେଲେ ଯାଠା ତା ତାର ସତୁରୀ ପୁରୁଷ ମୁଁ ବୁଝାଳିଲେ ଗଲା କାମ କରୁଛୁ ପାହାଞ୍ଜା ଆଳୁକୁ ଟିକେ ଆଖି ପଡ଼ୁଛି ଜଗନ୍ନାଥ କହିଲେ ହଇରେ କଣ କଲୁ କଣ କଲୁ ତୋ ହାତରେ ମୋ ପାଇଁ ପଠେଇଥିଲା ନା ତୁ ମୋ ତରଫରୁ ଯାଇଥିଲୁ ନା ଆଉ ତୁ ଯଦି ମୋ ପଣ୍ଡା ନ ହୋଇଥାନ୍ତୁ ୟା ଘରେ କି ତା ଘରେ କି ତା ଘରେ ଜନ୍ମ ହେଇଥାନ୍ତୁ ତତେ କାହିଁକି ପୃଥିବୀରେ ପଚାରନ୍ତେ ବିଚାର କରୁଛୁ କଥାଟାକୁ ଜଗନ୍ନାଥ କହୁଛନ୍ତି ତୁ ମୋ ପଣ୍ଡା ବୋଲି ମୋ ସେବକ ବୋଲି ତତେ ବ୍ରହ୍ମାଣ୍ଡ ଯାହାଙ୍କର ଖାତିରି ମୋତେ ଯେତିକି ଖାତିରି ତତେ ସେତିକି ଖାତିରି ତୁ ଯଦି ସେବକ ଘରେ ଜନ୍ମ ନ ହେଇକିରି ଆଉ ଗୋଟେ କୋଠି ଜନ୍ମ ହେଇଥାନ୍ତୁ ଆଉ କା ଘରେ କିଏ ତତେ ଖାତିରି କରିଦାନା ପଚାରନ୍ତା ନା କ'ଣ ତୁ ଛଜ୍ଞାନ କରନ୍ତେ ତେଣୁ ମୋ ସେବକ ମୋ ପଣ୍ଡା ବୋଲି ସେ ମୋ ଜିନିଷଟା ତୋ ହାତରେ ପଠେଇଥିଲା ସେ ଭାବିଥିଲା ଯେ ଏଡ଼େ ବଡ଼ ସେବକ ଇଏ ନେଇକିରି ମହାପ୍ରଭୁଙ୍କୁ ଦେବେ ହଜେଇ ଦେଲୁ ଦେଖ ଦେଖ କୋଉଠି ମିଳିବ ପାହାଚରୁ ଟିକେ ଦରାଣ୍ଡରେ ଯେମିତି ତୁମକୁ ପାଡ଼ିଥିଲେ ସେଠି ପଡ଼ିଥିଲେ ପଣ୍ଡାଙ୍କ ପଚନେ କହିଲେ ଇଲେ ତ ମୁଁ ସକାଳୁ ଘର ଓଳେଇକିରି ସିଆଡ଼େ ଅଳିଆ କାଢ଼ିଦେଲି ସେ ଅଳିଆ କୋଉଠି ପଡ଼ିଛି ଖୋଜି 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 ବାହାର କଲି ଏଠି କାଗଜ ଖଣ୍ଡି ଫିଟେଇକିରି ଦେଖିଲେ ତା ଭିତରେ ପ୍ରକୃତରେ ମଣିମାଣିକ୍ୟ ନାହିଁ ଚିନ୍ମୟ ମଣିଟିଏ ଅଛି ପାର୍ଥିବ ମଣି ନୁହେଁ ଚିନ୍ମୟ ମଣିଟିଏ ଅଛି ତା ଦେହରେ ଏଡ଼ିକି ଛୋଟିଆ ମଣିଟିଏ କଣ ଅଛି ପଦ୍ମାଳୟା ଗୃହଜସ୍ୟ ଗୃହିଣୀ ଚ ପଦ୍ମା ରତ୍ନାଳୟ ଗୃହଜସ୍ୟ ଗୃହିଣୀ ରତ୍ନାକର ରତ୍ନାକର ଗୃହଜସ୍ୟ ଗୃହିଣୀ ଚ ପଦ୍ମା କଣ ରତ୍ନାକର ଗୃହଜସ୍ୟ ଗୃହିଣୀ ଚ ପଦ୍ମ ଏଇଭଳିଆ ଯେ କିଂ ଦେବ ଅସ୍ତିତ୍ୱ ପୁରୁଷୋତ୍ତମାୟ ହେ ପୁରୁଷୋତ୍ତମ ଯାହାଙ୍କର ପତ୍ନୀ ହଉଛନ୍ତି ଲକ୍ଷ୍ମୀ ମହାଲକ୍ଷ୍ମୀ ଆଉ ଯାହାଙ୍କର ଘର ହଉଛି ରତ୍ନାକର ରତ୍ନର ଖଣି ଆକର ବୋଇଲେ ଖଣି ରତ୍ନାକର ସମୁଦ୍ର ରତ୍ନର ଖଣି ହଉଛି ଯାହାର ଘର ଏବଂ ଲକ୍ଷ୍ମୀ ହଉଛନ୍ତି ଯାହାଙ୍କର ସେବିକା କିଂ ଦେୟମ ଅସ୍ତି ଭବତେ ପୁରୁଷୋତ୍ତମାୟ ଆପଣଙ୍କୁ କଣଟା ଦିଆଯାଇପାରେ କଣ ଆପଣଙ୍କ ନାଁ ହିଁ ଯେ କଣଟା ଦିଆଯାଇପାରେ ରତ୍ନାକର ଗୃହଜସ୍ୟ ଯାହା ଘରଟା ରତ୍ନ ଗଦା ଆଉ ଯାହାର ଘରଣୀ ବୈକୁଣ୍ଠେଶ୍ୱରୀ ମହାଲକ୍ଷ୍ମୀ ତାକୁ କଣ ଦେଦବ ତମେ କି ଜିନିଷଟେ ଦେଲେ ତାକୁ ବଡ଼ ଲାଗିବ ଏଭଳିଆ ଲୋକକୁ କଣଟେ ଦେଲେ ବଡ଼ ଲାଗିବ ରତ୍ନାକର ଗୃହଜସ୍ୟ ଗୃହିଣୀ ଚ ପଦ୍ମା କିଂ ଦେୟମ ଅସ୍ତି ଭବତେ ପୁରୁଷୋତ୍ତମାୟ ହେ ପୁରୁଷୋତ୍ତମ ତୁଇନ ପୁରୁଷମାନଙ୍କର ଉତ୍ତମ ସର୍ବଶ୍ରେଷ୍ଠ ଲୋକ ତୁମ ପତ୍ନୀ ତ ମହାଲକ୍ଷ୍ମୀ ଗୃହିଣୀ ତମ ଘର ତ ରତ୍ନଗତା ରତ୍ନ ପାହାଡ଼ ଆଉ କଣ ଦେବୁ ଦେବି ତୁମକୁ ମୁଁ ତ ଚିନ୍ତା କରି ପାଉନି ମହାପ୍ରଭୁ ରହ ରହ ପାଇଲି ପାଇଲି ଟିକେ ରହ ମହାପ୍ରଭୁ କଣ ପାଇଲୁରେ ମୋ ପାଇଁ ବଡ଼ ଜିନିଷ ବଢ଼ିଆ ଜିନିଷ ହଁ ମହାପ୍ରଭୁ ବଢ଼ିଆ ଜିନିଷ କଣ ହେଇଛି
ନା ଗୋଟେ ଜିନିଷ ଆପଣଙ୍କର ଅଭାବ ଅଛି, କଣରେ ମୋ ଘରେ ଅଭାବ ଅଛି କହିବି ମହାପ୍ରଭୁ? କଣ ଏ ଗୋପାଙ୍ଗ ନା ମାନେ ଆପଣଙ୍କର ମନୁଟିକି ଚୋରି କରି ନେଇଯାଇଛନ୍ତି, ସେମାନେ ଆପଣଙ୍କର ମନୋହାରି ଆଭୀର ବାମ ନୟନା ହୃତମାନ ସଞ୍ଚ ହୃତମାନସ ଆପଣଙ୍କ ମନୁଟିକି ଆଭୀର କହିଲେ ଗୋପ ଗୋପିକା, ସେମାନେ ଆପଣଙ୍କ ମନୁଟିକି ଅପହରଣ କରି ନେଇଯାଇଛନ୍ତି ବଳପୂର୍ବକ। ଆଭୀର ବାମ ନୟନା ହୃତମାନ ସଞ୍ଚ ସେମାନେ ଅପହରଣ କରି ନେଇଛନ୍ତି, ଜୋର ଜବରଦସ୍ତି ନେଇଯାଇଛନ୍ତି। ପ୍ରକୃତରେ ଗୋପାଙ୍ଗନା ଜୋର ଜବରଦସ୍ତି ନେଇଯାଇଛନ୍ତି ଭଗବାନଙ୍କ ମନଟିକୁ। ଆଧୀର ବାମନୟନା ହୃତମାନ ସଞ୍ଚ, ସେ ଗୋଟିଏ ଜିନିଷ ଅଭାବ ଅଛି, ଯୋଉଠି ଆପଣଙ୍କର ମନଟି ସଫା ହେଇଥିଲା ସେ ଜାଗାଟା ଫାଙ୍କା ଅଛି, ଖାଲି ଅଛି, ଗାତୁଟେ ଅଛି। ଯେମିତି ଅଳଙ୍କାରରୁ ମଣିଟି ଆମେ ଉଠେଇ ନେଇଗଲେ ସେ ଗୋଟେ ଗାତୁଟିଏ ରହିବ, ଚିହ୍ନଟିଏ ରହିବ, ସେମିତି ଆପଣଙ୍କ ମନଟି ନାହିଁ, ସେ ଜାଗାଟି ଫାଙ୍କା ଅଛି। ମହାପ୍ରଭୁ ଆପଣଙ୍କ ଗୋଟିଏ ଜିନିଷ ହିଁ ଅଭାବ ଦେଖାଯାଉଛି, ଆଉ ସବୁ ଆପଣଙ୍କର ଅଛି। ଆପଣଙ୍କ ମନଟି ଗୋପାଙ୍ଗନା ମାନେ ନେଇଯାଇଥିବା ଫଳରୁ ସେ ଗୋଟିକ ଅଭାବ ଅଛି, ତେଣୁ ମହାପ୍ରଭୁ ସେଠି ଖଞ୍ଜି ଦିଅନ୍ତୁ, ମୋ ମନଟି ମୁଁ ଆଜି ଆପଣଙ୍କୁ ଦାନ କରିଦେଉଛି, ଆପଣଙ୍କ ଶରୀର ଭିତରେ ନେଇ ଖଞ୍ଜି ଦିଅନ୍ତୁ, ମୋ ମନଟି ନେଇ ଆପଣଙ୍କ ଶରୀରରେ ଖଞ୍ଜି ଦିଅନ୍ତୁ। ପଣ୍ଡା ଦେଖିଲେ ବୋଲେ ବାବରି, ସେବ ଗୋଟେ ତ ଯାହା ହେଲେ ବାହାରେ ସିନା ମାୟା ମୋହ ରହିଛି, କେତେ ଜନ୍ମର ପୁଣ୍ୟ ଥିରୁ ତ ଶ୍ରୀଅଙ୍ଗକୁ ଜଗନ୍ନାଥଙ୍କର ଛୁଉଁଛନ୍ତି, ଆଉଁସୁଛନ୍ତି, ଯୋଉଟା ପାଇଁକି ଆମେ କୋଟି ଟଙ୍କା ଖର୍ଚ୍ଚ କରିକି ହଜାରେ ଠେଲା ପେଲା ସମ୍ଭାଳି, ବୁଢା ବୟସରେ କିଏ କେମିତି ଗୋଡ଼ ହାତ ଭାଙ୍ଗି ଖାଲି ଟିକେ ଚାହିଁ ଦେବା ପାଇଁ ବ୍ୟାକୁଳତା, ଯିଏ ଆଉଁସିବାର ଛୁଇଁବାର ସୁଯୋଗ ପାଇଛି ଏଟା ବିଚାର କରନ୍ତୁ ଟିକେ, କଥାଟା ଖାଲି ଦୁଃଖ ହେଇଦେଲେ ହବନି, କୌଣସି କାରଣରୁ ସେ ପାଇଛି ତ ଆମ ସ୍ତରରେ ନାହିଁ, କଣ ହେଲେ ଥିବ ନ ତା ଭିତରେ, କଣ ହେଲେ ଥିବ ତ। ମାୟା ମୋହ ଗୋଟେ ଅଲଗା ଜିନିଷ, ସଂସାରରେ ସମସ୍ତଙ୍କୁ ସ୍ପର୍ଶ କରୁଛି, ବ୍ୟକ୍ତିତ୍ୱ ଗୋଟେ ଅଲଗା ଜିନିଷ ତ ଫେରେ ତ ସେଥିରକୁ ସେଇଠିକି ସ୍ପର୍ଶ କଲା, ଚିନ୍ତା କଲେ ହୁ ପରମ ଦୁର୍ଲଭ ବର୍ଷୁ ଦେଇଛି, ପରମ ଦୁର୍ଲଭ ବର୍ଷୁ ଦେଇଛି କା ସେ ରାଜା ପ୍ରଭୁଙ୍କ ପାଇଁ, ଏ ଆମ ଜିନିଷ ନୁହଁ, ପ୍ରଭୁଙ୍କର ଜିନିଷ, ସେଠି ଗୋଟିଏ ଗୋଟିଏ ନେଇ ଦ୍ୱାର ଥୋଇଦେଲେ ବୋଲେ ମହାପ୍ରଭୁ ଆପଣଙ୍କର ମହାରତ୍ନ ନିଅନ୍ତୁ, ଆପଣ ନିଅନ୍ତୁ, ଆଉ ମୁଁ ମଧ୍ୟ ତା ସାଥିରେ ମୋ ମନଟି ଦୁଇ ପକେଇଲି, ଆପଣ ଯୋଡ଼େ ରଖିଥାନ୍ତୁ, ଗୋଟେ କି ଆଉ କିଏ ଅପହରଣ କରିନେଲେ ଗୋଟେ ଆପଣଙ୍କ ପାଖରେ ଗୋଟେ ସବଷ୍ଟିଚ୍ୟୁଟ୍ ଥାଉ, ମୁଁ ମଧ୍ୟ ମନଟି ଦେଇଛି। ସେଇଦିନଠୁ ସେ ପଣ୍ଡା ସଂସାର ମୋହ ତୁଟିଗଲା, ଆହି ଜଗନ୍ନାଥ ଆହି ଜଗନ୍ନାଥ ଆହି ଜଗନ୍ନାଥ ହେଇକିରି ମାଗୁଛନ୍ତି, ଜନ୍ମ ଜନ୍ମାନ୍ତର ଆପଣଙ୍କ ଚରଣରେ ସେବା ମିଳୁଥାଉ, ଆଉ ଯାହା ଦୁଃଖ ମିଳୁଛି ମିଳୁ ପଛେ ଆପଣଙ୍କ ଚରଣ ଅରବିନ୍ଦରେ ଜନ୍ମ ଜନ୍ମାନ୍ତର ସେବା ମିଳୁଥାଉ, ମନ ମନା ଭବୁ ସମୟ ବୋଲି ବେଶୀ ଗୁଡ଼ିଏ ଅତିକ୍ରାନ୍ତ ହେଇଯିବଣି, ସାଢେ ଆଠଟା ହେଇଗଲାଣି, ଆଠଟା ହେଲା ତ ଠିକ ଅଛି ଠିକ ଅଛି, ଆସନ୍ତାକାଲି ଆଉ ଟିକେ କ'ଣ ଆଲୋଚନା କରିବା।